नमस्कार माँ पंचायत स्वतंत्र अध्याय को स्वागत करुच्छू शांति भूषण एवं आम आसी पहुंचु केन्द्रापड़ा आज महापंचायत प्रसंग हूँ गो चालाण षड्यंत्र किसी दिन तले जो मैंने बेन भाव में गो चालाण को रोकुले अटकाउले से ना मामला होता से फोकस केन्द्रापड़ा जिला अच्छी पूरा राज्य में बेन भाव में गो चालाण हो सरकार आईन को पालन करना आईन अच्छी किंतु आईन को रक्षा करना विभिन्न जगार ये गो चालाण बेआईन गो चालाण अभियोग तमाम स्थान में आज केन्द्रापड़ा आम यहीप अच्छा जो जो जे किसी दिन तले ये जो माने गाड़ी अटकई गो चालाण से लोक मानू मिछ दफार लगे से आरेस्ट करागला आम सहित जो जो मैंने महापंचायत सामिल हे से लोक मैंने सामिल हे जो मैंने धर्मरक्षा समिति काम करो मैंने या विरोध कर बर्ष बर्ष धरी आज से मैंने ही महापंचायत निसाब करेंगे जे ए दायी किए जो बेआईन गो चालाण षड्यंत्र कथा कहुच ये कटक केन्द्रापड़ा भद्रक बालेश्वर देक बेआईन भाव चालाण हो गो चालाण आपको रोकने कि विभिन्न समय प्रयास होता सफल भाव में कार्यकारी हो पारना ये एथेरे पुलिस को खड़नायक भूमिका देखा मिलूँ विभिन्न स्थान में पुलिस हाथ मिसई जो मैंने बेआईन चालाणकारी से सहित हाथ मिसई ए कारबार संपर्क थी अभियोग हो जो मैंने आम सहित अतिथि अच्छा परिचय कर दूसरी प्रियदर्शनी नंद अच्छा जे बीजेपी जिला सभानेत्री पाखक अच्छा शशांक शेखर जेना जी धर्मरेखा सेनार जिला मुख्य अच्छा चिन्मय बेहरा जी पूर्वतन विधायक कांग्रेस से मध्य कांग्रेस नेता अच्छा पाखक प्रदीप कुमार दास अच्छा जनशक्ति दल सभापति अच्छा समस्त को स्वागत करुच्छे आम सहित से मध्य जो मैंने प्रतिवाद करते ये जो बेआईन गो सुरक्षार से सामिल हे आम कार्यक्रम को आरंभ करवा प्रथम धर्मरक्षा जो मैंने करंचर पाखु आरंभ करने चाहूँ आपन टे कहु ये जो केन्द्रापड़ा कथा विशेष करके ठिया कहे गो बेआईन भाव में गो चालाण जो हो रूट कौन एवं केमिति आपबाद कर पुलिस भूमिका कौन रोच दुर्भाग्य विषय हूँ केन्द्रापड़ा आज जो समग्र ओडिशा रे गो चालाण गोटे प्रमुख पेंठस्थल पलटि जाए जहाँ आप शुकरपड़ा पाखु आरंभ करके आपड़ी कहे तार मुख्य मार्ग दुहरी देखिए प्रतिदिन प्रतिदिन प्रशासन छत्र छाय ते राजनैतिक दल मान नेता मान पृष्ठपोषकतार शह शह गोमाता दिन दीपहर नुहे राति नुहे लोक मान जनगहली जनसंपन्न गहली रास्ता देखिए लोक मान चालाण कर अति निंदनीय कथा एटा मध्य केन्द्रापड़ावासी मान गोटे जो भावावेग रही निश्चित भाव गोटे कुथाघात करुच्चे तेणु यह आपण मानक अर्गस्ट न्यूज चैनल को धन्यवाद जनवि जे ये मत लगुच ये हूँ प्रथम जे चैनल जी कि आज आप गोटे गोटे चर्चा होटे तर्क होटे मंच प्रस्तुत करते गोमातार प्रसंग को लेकिन गोमाता विषय को लेकिन तो मुझे सर्वप्रथम अर्गस को मत धन्यवाद जनइबि तेणु केन्द्रापड़ार कथा जोबाँग आस गो चालाण को लेकिन आप जानते केन्द्रापड़ा गोटे ओडिशार मानचित्र पत्र गो चालाण को लेकिन गोटे मुख्य चित्रपट पलटि जाइए तेणु आपण मैंने पुलिस भूमिका कौन रोच पुलिस भूमिका पुलिस जदि पुलिस जदि आज से सक्रिय था आपन जहाँ कहते जे समस्ते जानते गो चालाण को लेकिन जो एनिमल क्रुएल आक्ट कथा आम कह कि एनिमल ट्रांसपोर्ट आक्ट कथ ये सब आईन सब प्रणयन कर आईन संविधान मध्य अच्छी तेणु ये आईन को जदि पुलिस जदि माने सुचारू रूपे जदि पालन करूँ था आज के डेट में गो चालाण प्रसंग आज ना आज ये चर्चार आवश्यकता ही किसी नसबी आपके प्रदीप बाबू आईन अच्छी आप आडभकेट आईन अच्छी ये जो बेन भाव में गो चालाण होखापाखि आम देशर जो कथा जी कह चबिश राज्य आपको पालन कार्यकारी करी ओडिशा क्षेत्र में आपड़ केमी देखुं ठीक भाव कार्यकारी हो देखु दीर्घ पचिश वर्ष धरिकी अहंकार जो सरकार बसी जी आज यार नेतृत्व नौकर इतिहास भूगोल एवं परंपरा उपरे मालूम नाई किंबा अहंकार बुड़ी जाइार इतिहास कौन लेखाहब मद बिकी दिन ओडिशा चलुला ओडिशार इतिहास कौन लेखाहब टिकिया चाउल आम छतरखिया साजिथिलु ओडिशार इतिहास कौन लेखाहब जे बापार श्राद्ध करी पंचायत दिवस रे आपण मान पैसा राजस्व पैसा नहीं ओडिशार इतिहास को कलंकित न करंतु गो चालाण जोड़ी गोटा शब्द तो आईन अच्छी आईन की आज भंग करुंत किए रक्षक भक्षक साजिंट पुलिस बाबू मैने मु सतर्क करदेक चाहिए आपण मान जरिया आईन की कड़ा सुरक्षा देवा दरकार कारण आम संविधान जो कहला चारिटा भाग संविधान जो चारिटा स्तंभ गढ़ाई जुडिशियल एग्जीक्यूटिव एवं आपणकर सांबादिक लोक मान द्वारा आज लोक मान द्वारा ये सरकार चलु था मत लगुना ये ननड़िया मैने इंग्रेज सरकार चलला भाया मत लगुच ये आपणकर मद आईन चलूना
एटी निशा निवारण नाही, एटी आपणकर गोमाता जहा को हिंदू धर्म समस्त मानती, ए देश होती हिंदू रो, हिंदू रो हिंदू मुसलमान हिंदू क्रिश्चियन ए देश रे जे रहइबो समस्त हिंदू कथा होजे। ए जो हमें आलोचना करू छे जो रूट अछि को रूट रे विशेष कर के केंद्रापड़ा देखि जाउ छी जो बांग्लादेश कथा कह जाउ छी बेसी सक्रिय कोठी अछंती ए जो माने चालानकारी माने देखंतु चालानकारी माने ओडिसा रो प्रत्येक जगार सक्रिय अछंती नुची छपिकी हेले मध्य आपनको आईन मंत्री एरिया रे सुकर पड़ा रे अछि आपनकर जे बाहुबली विधायक जा इंगित रे पुलिस से दिन सुभाषिष षडंगी को अकथनीय अत्याचार कला एवं जड़े सांबादिक बंधु को मान अकथनीय अत्याचार कला से धरई देले तांकर दोष कोन रहिला तांकु जेल भितरे पुरैले जे धरई देले तांकु जेल पुरै देले ठीक अछि मासी आपण अछु न बाबू जे बेन चालानकारी तांकु पुलिस धरुने किंतु जे धरई दउची तांकु पुलिस गिरफ करछ आक्रोश रे तीन प्रकार कथा हां आपणकर गो चालान बर्तन भारत वर्ष रे किछि दिन धरि चर्चार विषय हेछि एवं गो जोगाण एवं गो चालाण दुटा विषय आलोचना करिया उचित एवं भारत ओडिशा रे 80% लोक होचन चासी के बलद रखी के गोरु रखी आमर नेचर है बलद चाष कर बुढ़ा होगला परे गाई क्षीर दे बुढ़ी होगला परे आम 200-300-500 टकर बिक्री करदे गो चालाण सहित गो जो मैंने गो जोगाण कर आईन कानून होगा उचित अच्छा ना आमे जो कथा आलोचना करछे केंद्रापड़ा विशेष करके जो होता है केंद्रापड़ा आज होनी गो चलाना बहुत दिन धरी चलती भारत वर्ष बहुत दिन है चलती ओडिशा में बहुत दिन रोकवा संभव ना रोक हम जब आम सचेतन हवा लोके सचेतन हम लोक आगे बिकले सीना गोरु से चलाण करें जब गोरु बिकवा बंद करदे चलाण हम कौट लोके सचेतन हवा दरकार लोक सचेतन हवा दरकार प्रियदर्शनी मैडम आपड़ कहतु ये भूमिका पुलिस कौन रोच जो मैंने आईन को सुरक्षा देवा कथा बेन भाव में गोरु चलाण हो जो मैंने धरई दूसरी से मामला हो देखु मु कहि आम मुझु प्रथम गोटे आलीर झील आलीर बहु गोमाता कथा जिते बड़े आसूँ प्रथम धन्यवाद देवी अर्गस चैनल को जे गोमाता कथा को नहीं यहाँ चर्चा को आसी मुझे कह दिन सुभाषिष भाई जे समाजसेवी जड़े रात अधर जा गो चलाण को धरले गो चलाणकारी को जो धरी सारापर थाना इनफर्म कले तो थाना बाला आसिले थाना बाला थाना कहीं इनचार्ज कहीं ना कनेस्टेबल को पठेले कनेस्टेबल को पठाइवा द्वारा कनेस्टेबल जो गाड़ी की जगह जो कहीं न आसे सुभाषिष भाई पुणी थे गले थाना को जिते जा थाना बाला उल्टी कौन कले ना सुभाषिष भाई और सहित जे समाजसेवी आउ जे सांबादिकनिज को गिरफ्त कले यहाँ कि प्रकार आईन प्रथम क्वेश्चन जिते बड़े सुभाष जड़े समाजसेवी जाऊँच जन को मानने गो चलाण हो जे प्रतिवाद करा कि गो चलाण कर फेरार कर दूसरी जड़े जे एफआईआर देवाक जाऊँ गिरफ्त कर आईन संपूर्ण भाव नीरव दशा सारी अंध बंधा हो आईन आखिरे ये केवल माने आईन रक्षक साजी अच्छी भक्षक साजिंट ये हूँ स्पष्ट जना पड़ी ये शासक दल रापर अच्छा एवं ये आईन संपूर्ण भाव राज्य सरकार चापर चली विजु जनता दल रापर चली आपण तो पूरा घटनाक्रम जानते से दिन कौन होता मानने जो दिन यदि गिरफ्त हेले तीन जन जे सांबादिक जे समाजसेवी एवं जड़े सामाजिक कर्मी केमी देखते घटना हूँ कौन ना आम आउ थे भी से कथा जोड़ा मैडम कहले मुझे दोहरिया चाहूँगी सुभाषिष षडंगी नाम समाजसेवी आए गाड़ी गोरुगाड़ी को अटकैले अटक थाना को जनइले थानावाला फोन उठेले ये निजे गले सीट गोटे होमगार्ड सांगे आनी आ होमगार्ड जगे पुणी थाना गले अन्य डाकिया को सही समय दुष्मत आचार्य जी आमर सांबादिक अच्छा सी पहुँचले एमती तीन जन पहुँचे द्वारा पुलिस कौन कर अंचल मानने गोरक्षाकारी खाली चांदा नौनी पूरा सुरक्षा ढाल साजिश आ स्थानीय विधायक जी अच्छा प्रताप देव सी भी आदि सामिल अच्छा आ सबुठ दुखर कथा आम केन्द्रापड़ा जिले में जड़े विधायक गोरखेणी नाम गोटे संगठन कर हजार हजार गाई गोर को कड़े रखी पोषुंत डुंगुरा बाड़ वर्ष थे चांदा कलेक्शन कर ये आम महाकाल विधायक अतन सविशेषी नायक निज निजे कड़े गोटे गोरखेणी करे गाई गोर बहुत रखिं वर्ष थे अधे गाधे दौंस फंक्शन कराऊँ चांदा फांदा चली शुणा मिलूँ कितु एत बड़ घटना घटला ये केन्द्रापड़ा जितेक विधायक समस्त हिंदू संप्रदाय को बिलंगस करणसी गोटे विधायक का पार्टी ये कथा को लेकर पदे बाहर स्टेटमेंट बाहर कि जो मानवर विधायक आम गोरखिणी कर गाई गोर सेवा कर डुंगुरा पुटुंता पादर कथ पदे बाहर आपको विरोध कले केवल समाजसेवी आम भाया समाजसेवी आपण भाया मीडिया आउ जो मैंने सचेतनशील नागरिक यही मैंने केवल आपको विरोध कले तेणु ये घटना
ଖାଲି ପୋଲିସ ନୁହଁ, ପୋଲିସ ପ୍ରଶାସନ ଏସବୁ ଯେଉଁମାନେ ଗୋଚାରଣକାରୀ ତାଙ୍କର ବୁକୁଚା ଉଆ ସାରିଛନ୍ତି। ଗାଡ଼ି ଅଟକା ହେଲା, ଗାଡ଼ିର ନମ୍ବର ଫେସବୁକ୍ରେ ଲାଇଭ୍ ହେଲା, ସବୁ ହେଲା, ପୋଲିସ ଓଲଟା ମିଥ୍ୟା ମାମଲା ଦେଉଛି ଯେ ମୋତେ ମାଇଲେ। ଆଉ ତ ଏସ୍ ସି କେସ୍ ଲଗେଇଥିଲେ, ଭାଇରାଲ ହେବାରୁ ସେଟା କାଟି ଦେଇଛନ୍ତି। ନହେଲେ ତାଙ୍କ ନାଁରେ ଥାନାରେ ଜଣେ ମଳିକ ବାବୁ ଥିଲେ। ପୋଲିସର ମୁଖା ଖୋଲିଗଲା, ସେଇଥିପାଇଁ ପୋଲିସ ଆକ୍ରୋଶ ପଡ଼ିଲା କି? ପୋଲିସର ମୁଖା ନିଶ୍ଚିତ ଖୋଲିଗଲା, ଯେହେତୁ ଫେସବୁକ୍ରେ ଭିଡ଼ିଓଟା ଲାଇଭ୍ ହେଇଗଲା, ଘଟଣା କ'ଣ ସମସ୍ତ ଜଣା ପଡ଼ିଗଲା। ପୋଲିସ ନିଜକୁ ବଞ୍ଚେଇବା ଲାଗି ନିଜେ ଏଭଳି କାହାଣୀ କଲେ। ଏବେ ମାନ୍ୟବର କୋର୍ଟରୁ ଅର୍ଡର ଆସିଛି, ଆମେ ବି ଲକ୍ଷ୍ୟ କରୁଛୁ କ'ଣ ଜିଲ୍ଲା ଏସ୍ପି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନହେଲେ କୋର୍ଟଙ୍କ ହସ୍ତକ୍ଷେପ କରେ ସେ ମୁକୁଳିଲେ ଜେଲ୍ରୁ? କୋର୍ଟ ତାଙ୍କ ଜେଲ୍ ଆସିବା ପୂର୍ବରୁ ମାନ୍ୟବର କୋର୍ଟ ଅର୍ଡର ଦେଲେ ଘଟଣା ଉପରେ 4 ସପ୍ତାହରେ ଲୋକାଲ ଥାନା ଉପରେ ଆକ୍ସନ ନେବା ଲାଗି, ତାପରେ ଭୟଭୀତ ହେଇକିରି ଯାହା କାହାଣୀ କରିଛନ୍ତି। ଆଚ୍ଛା ଆପଣ କୁହନ୍ତୁ, ଏଇଠି ଆମେ କେନ୍ଦ୍ରାପଡ଼ା କଥା ଆଲୋଚନା କରୁଛେ, କିନ୍ତୁ ଆଇନ କି ପାଳନ କରିବା କଥା, ଯିଏ ଯିଏ ରକ୍ଷା କରିବା କଥା ସେ ରକ୍ଷା କରୁନି। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ସାରା ଓଡ଼ିଶାରେ ସେନ୍ସିଟିଭ ଜିଲ୍ଲା। ଏ ଜିଲ୍ଲାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗୋରୁ ଚାଲାଣ ହେଉଛି। ଇଏ ଆଜିର ସୁଭାଷିଷ ଷଡ଼ଙ୍ଗୀ ଗୋଟେ ଉଦାହରଣ। ସୁଭାଷିଷ ଷଡ଼ଙ୍ଗୀ ଯେତେବେଳେ ଧରିଲେ ଏବଂ ତାଙ୍କ ପ୍ରତି ଯେଉଁ ମିଥ୍ୟା ଆରୋପ ଲଗାଇ ତାଙ୍କୁ ଜେଲ୍କୁ ପଠାଗଲା, ଇଏ ତ ଗୋଟେ କାହାଣୀ ଥିଲା, ମାନେ ଝଲକ ଥିଲା। କିନ୍ତୁ ଏମିତି ବିଗତ ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଈ ଦିନ ଦୁଇ ପହରେ ଚାଲାଣ ହେଇଛି ଆଜ୍ଞା। ଏଇ NH ନ୍ୟାସନାଲ ହାଇୱେ ଦେଇ ଚଣ୍ଡିଗୋଲ ଦେଇକି ବାଲେଶ୍ୱର କଲିକତା ବାଂଲାଦେଶ ପର୍ଯ୍ୟନ୍ତ ଚାଲାଣ ହେଇଛି। ଏପଟରେ ଯେତେବେଳେ ବର୍ତ୍ତମାନ NH 3 ମାଣି ଦେଇ ଫିଟିଗଲା, ଏପଟେ ଭଦ୍ରକ ଦେଇ ବାଲେଶ୍ୱର ଦେଇ ବି ଚାଲାଣ ହେଉଛି। ଦିନ ଦୁଇ ପରେ ପୋଲିସର ବଟି, ପୋଲିସ ପୁରା ହାତ ଗୁଞ୍ଜା ନେଉଛି, ବଟି ନେଉଛି, ପୁରା ମିଲି ଭଗତରେ ଆଜ୍ଞା ଚାଲାଣ ହେଉଛି। ଏଠି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଏଠାରେ ସ୍ଥାନୀୟ ପୋଲିସର ହାତବାରିଶରେ ହେଉଛି। ଯେତେ ଥାନା ଅଛି ସବୁ ଥାନାରେ କ'ଣ ବଟି ନିଆ ହେଉଛି ନା? ଏମିତି କିଛି ଭଲ ପୋଲିସ ବାଲା ପୋଲିସ ଅଫିସର ବି ମଧ୍ୟ ଥିବେ ଯେଉଁମାନେ ୟାକୁ ରୋକିବା ପାଇଁ ଚେଷ୍ଟା କରୁଥିବେ ନା? ଦେଖନ୍ତୁ, ଭଲ ପୋଲିସ ଅଫିସର ତ ନିଶ୍ଚିନ୍ତ ଅଛନ୍ତି, କିନ୍ତୁ ସିଏ କ'ଣ କରିବେ? ସରକାର ଯେତେବେଳେ ଚାପରେ ବଶବର୍ତ୍ତୀ ହେବେ, ସେମାନେ କାହାକୁ କ'ଣ କରିବେ? ସେମାନେ ତ ସରକାର ଚାପରେ ବଶବର୍ତ୍ତୀ ହୋଇକିନି କାମ କରୁଛନ୍ତି ନା ଆଜ୍ଞା। ଏଇଠି ଆମେ କହୁଥିଲେ ଯେ ଲୋକେ ସଚେତନ ହେଉନାହାନ୍ତି, ଲୋକେ ଯଦି ଗୋରୁ ଗୋମାତାକୁ ନ ବିକ୍ରି କରନ୍ତେ ତାହେଲେ ବୋଧ ହୁଏ ଏଇଟା ଆଇନଟା ରକ୍ଷା ହୁଅନ୍ତା। ଦେଖନ୍ତୁ, ଲୋକ ତ ସଚେତନ ଅଛନ୍ତି, ଲୋକ ଗୋମାତା ଯେତେବେଳେ ଗୋଟେ ଦୁଃଖୀ ଲୋକ, ଦିନ ଦରିଦ୍ର ଲୋକ ଯେତେବେଳେ ତା ପେଟ ଖଣ୍ଡକ ପାଇଁ ସେ ଚିନ୍ତା କରୁଛି, ଗାଈଟିକି ଯେତେବେଳେ ପାଳିବା ତା ପକ୍ଷେ କଷ୍ଟସାଧ୍ୟ ହେଉଛି, ସିଏ ବାଧ୍ୟ ହୋଇ ବିକୁଛି। ସିଏ ଯେତେବେଳେ ବିକୁଛି, ସିଏ ଯେ କୋଉ ଦଲାଲ ହାତରେ ପଡୁଛି ସିଏ ଜାଣିନି। କାରଣ ଆମରି ହିନ୍ଦୁ ଲୋକ କିଣୁଛନ୍ତି କି ମୁସଲିମ ଲୋକ କିଣୁଛନ୍ତି ସିଏ ତ ଜାଣିନି ନା। ସିଏ ଯେତେବେଳେ ବିକୁଛି, ସିଏ ସେମାନେ ନେଇକିନି ଏ ଚାଲାଣ କରୁଛନ୍ତି। ଏଟା ପୋଲିସ ଚାହିଁଲେ ସମାଧାନ ହୁଅନ୍ତା, ସରକାର ଚାହିଁଲେ ସମାଧାନ ହୁଅନ୍ତା, କିନ୍ତୁ ଏଟା ସରକାରର ପୁରା ପୋଲିସର ହାତ ବାରିଶରେ ଏ କାର୍ଯ୍ୟକ୍ରମ ହେଉଛି, ଆଉ ପୋଲିସ ମୋଟା ଅଙ୍କର ଅର୍ଥ ନେଉଛି। ଠିକ୍ ଅଛି, ଆପଣ କୁହନ୍ତୁ ଆଜ୍ଞା, ଯେ ଏ ଯେଉଁ ପୋଲିସ ମୋଟା ଅଙ୍କର ଅର୍ଥ ନେଉଛି, ବାଟ କ'ଣ? ତାହେଲେ ଯଦି ପୋଲିସ ଆଇନକୁ ରକ୍ଷା କରିବା କଥା କହିବିନି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆମର ଓଡ଼ିଶା ସରକାରଙ୍କୁ, ଯେ ଉତ୍ତରପ୍ରଦେଶ ଭଳିଆ ଜାଗାରେ ଗୋହତ୍ୟା ବନ୍ଦ କରାହେଇପାରୁଛି, ଗୋ ଚାଲାଣ ବନ୍ଦ ହେଇପାରୁଛି। ଓଡ଼ିଶା ଯେହେତୁ ଗୋଟେ ଜଗନ୍ନାଥଙ୍କ କ୍ଷେତ୍ର, ଜଗନ୍ନାଥଙ୍କ ଦେଶ, ଏ ଜଗନ୍ନାଥଙ୍କ ଦେଶରେ ଗୋହତ୍ୟା ତୁରନ୍ତ ବନ୍ଦ ହେବା ଦରକାର। ଏଇଟା ସରକାର ଆଇନ କରନ୍ତୁ, ସରକାର ଆଇନ କରିକି ଏହାକୁ ଲାଗୁ କରନ୍ତୁ, ଗୋହତ୍ୟା ଗୋ ଚାଲାଣ ପୁରା ବନ୍ଦ ହେଇଯିବ। ତାହେଲେ ଆପଣଙ୍କୁ ଯେଉଁ ସରକାର ଆଇନ କରନ୍ତୁ, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁ କୁହନ୍ତୁ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର କଥା ଯେଉଁ ପଡ଼ିଛି, କେନ୍ଦ୍ରାପଡ଼ା ଜିଲ୍ଲା ହେଉ କି ଭଦ୍ରକ ଜିଲ୍ଲା ହେଉ, ଏସବୁ ଜିଲ୍ଲା ବହୁତ ସେନ୍ସିଟିଭ ଜିଲ୍ଲା। ଏଠି ମଝିରେ ମଝିରେ ଦଙ୍ଗା ହୁଏ, ହିନ୍ଦୁ ମୁସଲିମ ରାଇଟିଂ ହୁଏ। ଏଠି କିଛି ରାଜନେତାମାନେ ତାଙ୍କର ରାଜନୈତିକ ଗୋଟି ଚାଳନାକୁ ସେମାନେ କେମିତି ଜିତିବେ, ତାଙ୍କର କେମିତି ପଲିଟିକ୍ସ କରିବେ, ସେଥିପାଇଁ ଆଜି ସେମାନେ ଚୁପ୍ ରହିଛନ୍ତି। କେନ୍ଦ୍ରାପଡ଼ା କଥାର କହି କେନ୍ଦ୍ରାପଡ଼ା ଚାଲାଣ ପଛରେ ଭୋଟ ବ୍ୟାଙ୍କ ଅଛି ବୋଲି ଆପଣ କହୁଛନ୍ତି? ନିଶ୍ଚିନ୍ତ ଭାବେ ଗୋ ଚାଲାଣ ପଛରେ ଭୋଟ ବ୍ୟାଙ୍କ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଟି ଥାନା, ପ୍ରତିଟି ଥାନା ପୋଲିସ ପ୍ରଶାସନ ସହଯୋଗରେ ଚାଲିଛି। କାହିଁକି ନା ପୋଲିସ ପ୍ରଶାସନ ଆଜି ରାଜନେତାଙ୍କ ଚାପରେ ସେମାନେ କରିବେ କ'ଣ? ସେମାନେ ଯେତେବେଳେ ଆଜି ଗୋ ଚାଲାଣ ଗୋଟେ 33 ଏବେ ରିସେଣ୍ଟ ଚାନ୍ଦଳରେ 33 ଗୋମାତା ଉଦ୍ଧାର କରାହେଲା, ସେଠି ନେତାମାନେ ଫୋନ୍ କରୁଛନ୍ତି ଆଇଏସ୍ଙ୍କି ଗୋରୁ ଗାଡ଼ି ଛାଡ଼ିବା ପାଇଁ। ଆଉ କେନ୍ଦ୍ରାପଡ଼ାରେ ଯେଉଁ ବିଶୃଙ୍ଖଳା ହେଉଛି, ଏଥିପାଇଁ ସମ୍ପୂର୍ଣ୍ଣ ଗୋ ଚାଲାଣ ପଛରେ ରହିଛି। ଆପଣ ଯେଉଁ ବାବୁଲି ଭାଇ ଏବେ କହୁଥିଲେ, ତାଙ୍କୁ 2-2 ଫାଇରିଂ କରାଯାଇଛି ଏଇ ଗୋ ଚାଲାଣ ପାଇଁ। ଯିଏ ଯେଉଁମାନେ ଏଠି ବିରୋଧ କଲେ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କ ଉପରେ ଆଟାକ୍ କରାଯିବ, ତାଙ୍କୁ ଦାଦାଗିରି କରି ଚୁପ୍ କରାଯିବ ମୁହଁକୁ। ଏଇଟା ଆଜି ଗୋଚାଲାଣକୁ ବିରୋଧ କରୁଥିଲେ ବୋଲି ଫାଇରିଂ ହେଲେ? ନିଶ୍ଚିନ୍ତ ଭାବେ ଗୋଚାଲାଣ ପ୍ରତି ଯିଏ ପଟି ଉଠେଇଲା ସେଥିପାଇଁ ତାଙ୍କୁ ଫାଇରିଂ କରାଯାଇଛି। ଆପଣ ଟିକେ କୁହନ୍ତୁ ବିସ୍ତୃତ ଭାବରେ, ଯଦି ଯିଏ ସୁରକ୍ଷା ଗୋମାତାକୁ ସୁରକ୍ଷା ଦେବା ପାଇଁ ଆଗକୁ ଆସୁଛି, ଏଇଠି କୁହନ୍ତୁ ଟିକେ ସେ କଥା କୁହନ୍ତୁ ଯେ ପ୍ରକୃତରେ ସୁଭାଷିଷ ଷଡ଼ଙ୍ଗୀ ତାଙ୍କ ଉପରେ ଆଟାକ୍ ହେଲା ଯେ
जी आज आप देखो सर्वप्रथम आपको धन्यवाद देवी जे गो माता बोली आम कहीं कहचे आम जहाँ स्तन रु अमृत पान कर बचिले सी है आम माँ सेमती गो गोटे पशु हो पारे कि स्तन रु जो दुग्ध खाई आम बचिले सी है आम गोमाता आमर माता निश्चित भाव आम माता तेणु ताकू प्रोटेक्शन देवाई आम संविधान एवं आईन विभिन्न विधि निर्देश कर गो सुरक्षा आक्ट अच्छी 1960 एवं विशेषकर क्रुएल्टी टू आनिमल प्रिभेनसन आक्ट से मध्य अच्छी तेणु संविधान एवं आईन गोरु मानू सुरक्षा देवाई गोटे शक्त निर्देश थिया बेले ओडिशा सरकार कहीं पालन करूना ता हूँ गोटे प्रश्नवाची अच्छा जो एमती भी आईन अच्छी जे कौ जगार जे गो गोमाता को नहीं हम गोटे जो शरीर असुस्थ थी डाक्टर सर्टिफाई करेंगे वेटेनरी डॉक्टर से नहीं हम पुणी तार पुणी के गाइडलाइन अच्छी गोटे गाड़ी में ये सब व्यवस्था प्रश्न उठूनी आपण केवल मैनेज करने सब विधि व्यवस्था कर गोटे गाड़ी कहीं पांचटा दसटा कहीं जी जी पाई से तार पाल जो तार पखापाखी मेडिका अच्छी से मेडिका से चिकित्सा कर गाई माने पोषिया पई नव किंतु अन्य उद्देश्य रे नै परिवो ना गाडरे चालनटा संपूर्ण बेआइन बेआइन अच्छा किंतु कोनो क्षेत्र रे व्यापार वणिज इत्यादि कोनो क्षेत्र रे एटा प्रयोज्य नुए केवल पालन करिवा उद्देश्य रे आपण नेबाणिया करि परिवे गो सुरक्षा एक्ट अछि आपण को उद्देश्य रे नेबे काई के नेबे पांचटा दसटा प्रश्न काई उठुछ अच्छा ताले एदु जते जगह रे आपण देखु चोंती ये सबु बेआइन सबु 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 बेआइन एवं विशेषकर मुझे आपंकर कुंभीर प्रोटेक्शन आक्ट रही सख्त गाइडलाइन अच्छी इम्प्लीमेंट हो कई छो आसपाई आक्ट अच्छी सख्त भाव में कार्यकारी होती दुर्भाग्यर विषय गो मातार प्रोटेक्शन कई दृष्टि दौना उल्लंघन कार्यकारी किए कर सरकार प्रशासन विशेषकर पुलिस ये समस्ते दलाल हाथ बारि सारी निज हाथ चिकण करने गोमाता पी आम जो नमस्य तार दिन दिवालोक तार बेधड़क बेपार चल अच्छा जो मैंने विरोध करते धर्मरक्षा सेना हूँ किंबा आउ जो समाजसेवी से विरोध में मिछ मामला होती देखुं देखो ये गोटे कंट्राडिक्शन पलटिगला जो आईन एवं बेआईन भितर द्वंद्व हुए से किसी सामाजिक कर्मी निश्चित भाव आगक आसती आम धर्मांतरीकरण हो किंबा आपणकर निशा मुक्ति हो सही भली ये गोटे गो सुरक्षा गोटे आंदोलन तेणु जो मैंने अच्छा सरकार बाध्य करुंचंती लोकों सहित सामना सामने लड़ापाई पुलिस सहित सामना सामने लड़ापाई प्रशासन सहित सामना सामने लड़ापाई सरकार बाध्य करुंचंती अच्छा ठीक अच्छे आउ किए कहें चाहते आप कहूँ अच्छा आम एम खबर पाथलु जो ये गाड़ी जाऊँगी आगे जमी एस्कॉर्ट गाड़ी जाए पुलिस एस्कॉर्ट गाड़ी मंत्री गले जमी एस्कॉर्ट गाड़ी जाए सेमती बेन चालान जो होउची गाड़ी ता आगे गोटे एस्कॉर्ट गाड़ी जाऊँ ये खबर आम पाइचु आप जानते भल कि केन्द्रापड़ार कथा सर्वप्रथम मुझे अर्गस न्यूज को बहुत बहुत धन्यवाद देवी ये गोटे संवेदनशील जिनस आसी गो चालान बर्तमान जो सारा भारत वर्ष चली कथा क्या अछुपा ना गो सुरक्षा आईन आम अमर भाई जहाँ कहले भाईजा भी कहले सब आनिमल क्रुएल्टी आक्ट एव्रीथिंग सब जिन समस्त को जना आमर ओडिया रे गोटे प्रभर्व अच्छी हाथ अलसे निश बंका निश कौची उपाड़ी पका आउ गोटे कथा भी सही भाया अच्छी खुंट गुणे घोड़ा कूदे तेणु खुंट जदि ठीक रहा घोड़ा केवे कूदी पार्बनि हाथ अलसे निश बंका निश कौची उपाड़ी पका निश कौची दरकार नहीं तेणु बर्तमान ये जो धूतराष्ट्र होकर आम जो सरकार चली बर्तमान सर्वसाधारण ये प्रश्नवाची हो आपण तो आपण जड़े फ्रंटलाइन गोटे न्यूज चैनल जेहेतु आप ये अध्यक्षता करल भाव में जानते हैं कल आगे किसी बल ना जेकोसी जगार हो तो कल आगे बल ना जी एत बड़े एत नियम कानून आनिमल क्रुएलिटी आक्ट अच्छी सो एंड सो अच्छी आम तो छोट बलू देखी आसुचु ये जिन छोट बलू देखी आसु वर्तमान यहाँ टे देखु ओडिशा ओडिशा जगन्नाथ धाम दाटू तुलसी क्षेत्र तुलसी क्षेत्र कहले आपर बलदेव क्षेत्र रोहिणी नंदन माने भाबाबेग नुह आमर भाबाबेग जोटा अच्छी ना से केवल सिविल केवल भाबाबेग रखुन ताधे बहुत जस्टिफिकेशन अच्छी आम कृषि भित्तिक देश हाँ कि नहीं तेणु सबकि नियम कानून थी क्या अजणा ना यहाँ केवल जो भाई जो कहले सब पुलिस वाला सेमती नुहति कि मेजोरीटी इज ग्रांटेड
आउ जेतेबेले गोटे प्रशासन गोटे आमर जो जनप्रतिनिधि एमानकर जेतेबेले ये पड़ब चाप पड़ब से कौन भी करें हाँ चिनु भाई भी गोटे कथा मुझे निश्चित भाव एकमत होबी गोटे जोगाण आ गोटे चालाण दुईटा पार्ट रोच जोगाण जो पार्टा रहिला चिनु भाई जोटा कहले मुझे शुणुली आम दिलीप बाबू जो कथा भी कहले जो मैंने गाय बिकुंत आपत जातु देखूर पर कैपिटा इनकम के सोर्स अफ इनकम कौन देखु से कौन जानते पेट जो जलिज से कौन करेंगे से हिंदू दौरान मुसलिम दौरान क्या दौरान तांको पार्ट को आपण काई फिंगर आउट करचोंती आज्ञा आपणकर तो मूलुर छटी बंध बंदी दिया गला जे गो हत्या पूरा काओ स्लॉटरिंग इज टोटली बैंड व्हाई यू आर नॉट इंप्लीमेंटिंग आपण इंप्लीमेंट कोन पई करनुत व्हाट इज द लकुना क्या इच्छा शक्ति रो अभाव रहउछ सरकार निश्चित अभाव रहउछ मधुचंद्रिका रहउछ अच्छा कोन पई रहउछ हां इन एडिशन टू दैट आमे भी लोकन को सचेतन करचू आपण बाप मा बुढा हे गेले भी तांको कोन बुधा समय आपण छाड़ दउचंती कि दिस इज जस्ट लाइक आवर मदर बुझिपारुन तो से ठीक अच्छे से आईन पार्ट आसुनी कि आईन पार्टा से देखु चलाण जोगाण टाक नजर रखी आपको लुचाई दिंतुन कथा बुझिपारुन से जो कहले जोगाण एंड चलाण चलाण जो जिनस छाई करदे जोगाण से तमें बिकुच काटुचु जो कथा से कहते कौन जस्टिफिकेशन अच्छी कहु ठीक ठीक मोर कहिया कथा जी आमे सचेतन हवा आमे होउचु आमे होउचु आमे करूचु सब करूचु किंतु मेन कथा ला पानी का फाइनली गडिबो समुद्र ने कोड गडिबो आमे जदि जण गाय की गोमाता बोली कहउचु मा वृद्ध हे गला त हम बिक्री कर दउ काई आमे घरे गोले लोक बिक्री करचुन टिके गोटे जस्ट ला घरे रहले मृत्युपंत आमर जदि बाप मा को मृत्युपंत आमे ने संसान को जाउचु आमे करिवु सरकार को तरफ रु से ए पर्यंत गाय जदि गां रे मरि जाउचु रखापी कौन व्यवस्था ना परेश नंबर नंबर टू है आम जो सचेतन हाँ आगे तलु सप्लाई टाइम बंद करदे ऑटोमेटिक सब बंद हो सप्लाई ना चलाण कौट हम ना मुझे उल्टा कह चलाण ना सप्लाई कह कि एकमत मध्यप्रदेश गो अभयारण्य कर कहीं जो वृद्ध गाई गोरु रही कि जो चाषी मैंने बिक्री करिया को इच्छा ना से कौन कर गो अभयारण्य छाड़ दौर अच्छा। प्रत्येक उत्तर प्रदेश में प्रत्येक जिले में हाँ। गोटे लेखा गोशाला खोलाई जोटी जो चाषी मैंने चाहिए कि षंड आज बुला षंड कि गाई बुलूँ से नहीं सब गोशाला छड़ा गोशाला बर्तमान ओडिशा रे सरकारी गोशाला गोटे ना कटक जो थी सी सरकारी नुह आज्ञा बेसरकारी बेसरकारी विधायक करते बोली कहते हैं अतुल सभ्यता जी नहीं नहीं सी सब मैंने व्यक्तिगत सी व्यक्तिगत सी सरकारी नुह जदि ओडिशा सरकार को आम अनुरोध ओडिशा सरकार गो अभयारण्य ओडिशा गोटे खोलतु आ प्रत्येक जिले में गोशाला खोलतु सरकार तरफ समस्या समाधान एकमत होते कहते मध्यप्रदेश उत्तर प्रदेश जमी व्यवस्था राज्य सरकार गाई जो मर आम चालाण बंद करदे गाई को जी कौन गाई बिक्री कर पार्वन गोटे लोक जीव कर संड हौ गाई हौ बलद हौ कौन कौटने पड़िया पकेब आपणकर पड़िया पकड़े बहुत समय पे परेश सृष्टि जहाँ से बाबुल बाबू कहले राज्य सरकार गोटे निर्दिष्ट भाव नियम करतु जे गोशाला हौ ये जो गाई गोर असुस्थ हेले कि बहु गाई गोर असुस्थ हो विभिन्न गरीब लोक मैंने बिक्री कर चंडीकल छतिया जगत सिंहपुर महाकालपटा से पलि आसा गोटे हाथी कारण इंटरनेशनल न्यूज हो गला कईस कुंभीर तो आम आउ गोटे कथा आम देखु स्वेच्छासेवी संगठन भाई मैंने समाजसेवी गोरक्षा मैंने वर्ष को मिनिमम आमर नजर आसूच आठ दस टा मुझे देखुची गाई संड एक्सीडेंट होकर गाई बाड़े ट्रक बाड़े पर्सनाली जो संस्था से बट व्हाट गवर्नमेंट इज डूइंग तार कौन से ड्यूटी ना निश्चित भाव गवर्नमेंट ड्यूटी ना सरकार सरकार कर्तव्य रही है कि पालन करना देखु आईनटा खाली टिके कथार कहते बाटे आउ सब जाक बाटे जितेबले हिंदू समाज उपरे गोटे गो माता उपरे विपद पड़ा ताकु जेल ले फुरेले कई मुह खोल धन्यवाद देवी ओडिशा हाईकोर्ट को जिते मान्यवर हाईकोर्ट गोटे केस रो पछे उदाहरण सृष्टि कले जिते टिके दबिचंती आईनटा समस्त जो सामान कहते सामान नुह मिली भगत होकर
ତାଙ୍କର କିଛି ନିର୍ଦ୍ଦିଷ୍ଟ ଅଫିସର ରାଜନେତା ଖାଇ ଦେଉଛନ୍ତି ଆଉ ଆଇନ ଏତେ ହାତ ଏତେ ଲମ୍ବା ଗୋଟା ଉଦାହରଣ ଦେଉଛି 1993 510 ପେଜ୍ରେ ୱେଲର୍ରେ ବାହାରିଛି ଆପଣ ଦେଖିବେ ଜଣେ ହେକଡ଼ ପୋଲିସ ଅଫିସର ପଟାମୁଣ୍ଡେର ଜାଡ଼ୁ ନାମ୍ନି ଜଣେ ଚେୟାରମ୍ୟାନ୍କୁ ଜେଲ୍ରେ ପୁରେଇଥିଲା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗୁ ହୋଇଥିଲା 7 ଦିନ ଓଡ଼ିଶା ହାଇକୋର୍ଟରେ ସେ ଜେଲ୍ରେ ରହିଲା ତାପରେ ମଧ୍ୟ ସୁପ୍ରିମକୋର୍ଟ କାଏମ ରଖିଲା ଜେଲ୍ ଭିତରେ ସେ ପୋଲିସ ଅଫିସର ମଲା ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯଦି କୌଣସି ପୋଲିସ ଅଫିସର ତାଙ୍କର ହାତ ବାହାରିଛି ସାଜି ଗୁଣ୍ଡାଗିରି ଦାଦାଗିରି କରନ୍ତି ତାହେଲେ ତାଙ୍କୁ ଏଇ ଅବସ୍ଥା ହେବ ଦ୍ୱିତୀୟତଃ ଯିଏ ଆମର ହୋମ୍ ମିନିଷ୍ଟର ଅଛନ୍ତି ତାଙ୍କୁ ମଧ୍ୟ ଦେଖାଇ ଦେବାକୁ ଚାହୁଁଛୁ ବିହାରରେ ଲାଲୁ ଯାଦବ ଅବସ୍ଥା ଲକ୍ଷ୍ୟ କର ବିହାରରେ ଯେମିତି ଗୋ ଖାଦ୍ୟକୁ ନେଇ ହେଇଥିଲା ଆଜି ଯଦି ଗୋଚାଲାଣ ହୁଏ ତାହେଲେ ନିଶ୍ଚିନ୍ତ ଭାବେ ଆଗାମୀ ପିଢ଼ି ଆପଣଙ୍କୁ କ୍ଷମା ଦେବେ ନାହିଁ ଆପଣ ନିଶ୍ଚିନ୍ତ ଭାବେ ମଧ୍ୟ ଜେଲ୍ର ଚାରିକନ୍ଥକୁ ଯିବେ ଆଇନ ସମସ୍ତଙ୍କ ପାଇଁ ସମାନ ଧନ୍ୟବାଦ ଆଇନ ସମସ୍ତଙ୍କ ପାଇଁ ସମାନ ଏଇଠି କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ ହେଉନି ସର୍ବପ୍ରଥମେ ଯେଉଁ ଆମର ଚିନ୍ନୁ ବାବୁ ଯେଉଁ କହିଲେ ମୁଁ ଚିନ୍ନୁ ବାବୁଙ୍କୁ ଯାହା ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି ସେ ଦୀର୍ଘ ଦିନ ଧରିକି ଯେଉଁ କଂଗ୍ରେସ ରାଜନୈତିକ ଦଳର ଅଛି ତା'ଦେହରେ ମଧ୍ୟ ବିଧାୟକ ମଧ୍ୟ ଥିଲେ ମୁଁ ଗୋଟେ କଥା ସେ ଯେଉଁ କହିଲେ ଯୋଗାଣକାରୀ ଏବଂ ଚାଲାଣକାରୀ ଯଦି ଚାଲାଣକାରୀମାନଙ୍କ ପାଇଁ 1960 ଯେତେବେଳେ ଆଇନ ପ୍ରଣୟନ କରାଗଲା ଯଦି ଯୋଗାଣକାରୀର କଥାଟା ନିତ୍ୟାନ୍ତ ତା ପାଇଁ ଆବଶ୍ୟକତା ଥିଲା ତାହେଲେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିବା ଏଇ ଯେଉଁ ରାଜନୈତିକ କଂଗ୍ରେସ ରାଜନୈତିକ ଦଳ ସେ ଦୀର୍ଘ ଦିନ ଧରିକି ଭାରତର ରାଜନୈତିକ ପଦପଦବୀରେ ଥିଲା ତାହେଲେ ସେ ଯୋଗାଣକାରୀଙ୍କ ପାଇଁ କ'ଣ ପାଇଁ ଆଇନ ସେଥିରେ ପ୍ରଣୟନ କଲେନି ତାହେଲେ ଏଇଠି ପ୍ରମାଣିତ ହେଉଛି ତାମାନେ ଯୋଗାଣକାରୀର ଦାୟିତ୍ୱଟା ବୋଧେ 60 ବର୍ଷ ଧରିକି ସରକାରର ଥିବା ରାଜନୈତିକ ଦଳର ନେତାମାନେ ତାହାକୁ ସେ ଯୋଗାଣକାରୀର ଦାୟିତ୍ୱରେ ନିର୍ବାହ କରିବା ପାଇଁ ବୋଧେ ସେଥିପାଇଁ ବୋଧେ ସେମାନେ ବୋଧେ ଯୋଗାଣକାରୀ ପାଇଁ ବୋଧେ ସେମାନେ ବୋଧେ ଆଇନ ପ୍ରଣୟନ କଲେ ନାହିଁ ଏଠି ଗୋ ଯୋଗାଣକାରୀ ଏଠି କୌଣସି ସାଧାରଣ ହିନ୍ଦୁଟିଏ ନୁହେଁ ଏଠି ଗୋ ଯୋଗାଣକାରୀ ଏଠି ସରକାର ଚାଲିଛନ୍ତି ଆଉ ଦ୍ୱିତୀୟ କଥା କହିବି ଆପଣଙ୍କର ଆଉ ଗୋଟେ ଆଇନ ଗୋଟେ ଅଛି ଯେ କାଓ ସ୍ଲଟରିଂ ପ୍ରୋହିବିସନ୍ ଆକ୍ଟ ଗୋଟେ ଅଛି ଆରେ ଭାଇ ଗୋଟେ ସ୍ଲଟର କରିବା ପାଇଁ ଗୋଟେ କ'ଣ ଆଇନ ଗୋଟେ ଥାଏ ଜଣଙ୍କୁ ହତ୍ୟା କରିବା ପାଇଁ ଗୋଟେ ଆଇନ ଥାଏ ଜଣଙ୍କୁ ହତ୍ୟା କରିବା ପାଇଁ ଆଇନର କ'ଣ ଆବଶ୍ୟକତା ଅଛି ହତ୍ୟାଟା ତ ଗୋଟେ ଗୋଟେ ଆଇନ ବିରୋଧୀ କାମ ତା ପାଇଁ ପୁଣି ଆଇନର କ'ଣ ଆବଶ୍ୟକତା ଅଛି ଏଇ ଯେଉଁ ଆଇନ ଯାହା ଆମର ଜଣେ ଭାଇ ଯେଉଁ ଅମର ଭାଇ କହୁଥିଲେ ଏଇ ଯେଉଁ ଆଇନ ଯେଉଁ ରଖାଯାଇଛି ଏଠି କେବଳ ଗୋ ଚାଲାଣ କରିବା ପାଇଁ ଏବଂ ଗୋ ହତ୍ୟା କରିବା ପାଇଁ ଗୋଟେ ବିଧିବଦ୍ଧ ଗୋଟେ କ'ଣ ଆଇନର ଗୋଟେ ଢାଲ ତିଆରି କରିଦେଇକି ତା ଭିତର ଦେଇକି କେବଳ ଏ ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ ଗୋ ସମ୍ପତ୍ତିକୁ ନଷ୍ଟ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଏ ଆଇନ ଯେଉଁ ଅଛି ଏ ଆଇନ କେବଳ ଆଖିଠାରା କରିବା ପାଇଁ ଅଛି ଆପଣ କହିଲେ ଯେ କାହାକୁ ହତ୍ୟା କରିବା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଇପାରେ କି ଆଜ୍ଞା ଠିକ୍ ଅଛି ଚିନ୍ମୟ ବାବୁ ଭାଇ ଯାହା କହିଲେ ଆମେ 60 ବର୍ଷ ଶାସନ କରୁଛୁ କିଛି ନାହିଁ ଆମେ ମଧ୍ୟ ଆଇନ ପ୍ରଣୟନ କରୁଛୁ କିନ୍ତୁ ତା ପରବର୍ତ୍ତୀ ସମୟରେ ବହୁତ ସରକାର ଆସିଛନ୍ତି ଆଜି ମଧ୍ୟ ଆପଣଙ୍କ ସରକାର ଅଛନ୍ତି ସେ ବି ଚେଞ୍ଜ କରିପାରିଥାନ୍ତେ ଯଦି ବାଜପେୟୀ ବି 7-8 ବର୍ଷ ରହିଲେ ମୋଦିଜୀ ବି ମଧ୍ୟ ରହିଲେଣି 8 ବର୍ଷ ଆପଣ ଆଇନଟାକୁ ସଂଶୋଧନ କାହିଁକି କରୁନ ବନ୍ଦ କାହିଁକି କରୁନାହାନ୍ତି ନମ୍ବର 3 ଆପଣ ଆମେ ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଡିସ୍କସନ୍ ହେଲା ଯେ କାଓ ସ୍ଲଟର ବନ୍ଦ କରିବା ପାଇଁ ଗୋମାଂସ ସେବନକୁ ନିଷେଧ କରିବା ପାଇଁ ମାନେ ପାର୍ଲାମେଣ୍ଟରେ ଉଭୟ କିଛି ରାଜନୈତିକ ଦଳ ବିରୋଧ କରିପାରନ୍ତି କିନ୍ତୁ ଗୋଟେ ସାମୂହିକ ଭାବେ ଆଲୋଚନା ହେଲା ଯେ ନା ଗୋମାଂସକୁ ବିକ୍ରି କରିବା ବନ୍ଦ ଆଇନ କଥା ପର୍ଟିକୁଲାର ରାଜ୍ୟ ଗୁଡ଼ିକ କରୁଛନ୍ତି ମାନେ 24ଟା ରାଜ୍ୟ ବର୍ତ୍ତମାନ ସେ ଆଇନଟାକୁ ଲାଗୁ କରୁଛନ୍ତି କେହି ପାଳନ କରୁନା ଆଇନ ଆମର ନାହିଁ କି ଆମେ କେହି ପାଳନ କରୁନୁ ଆଚ୍ଛା କାରଣ ଓଡ଼ିଶାରେ ହେଉଛି ଗୋଟେ ବ୍ୟୁରୋକ୍ରାଟିକ୍ ଶାସନ ଏଠି ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଏଠି ବ୍ୟୁରୋକ୍ରାଟିକ୍ ମାନେ ଯାହା କହିବେ ଦାଟ୍ ଇଜ୍ ରାଜନୈତିକ ଏଠି ଆମେ ସେ ସରକାରଙ୍କୁ ସମାଲୋଚନା କରିବା ମଧ୍ୟ ଆମେ ନିଜକୁ ମନେ ଆମେ ରାଜନୈତିକ ବ୍ୟକ୍ତି ହିସାବରେ ଆମେ ସରକାରକୁ ସମାଲୋଚନା କରୁ କାହାକୁ ସମାଲୋଚନା କରିବୁ ଏ ତ କାଗଜ ପଢ଼ିକି ଆପଣ ଷ୍ଟେଟମେଣ୍ଟ ଦେଖିବେ କାଗଜରେ ସବୁ ପଢି ଷ୍ଟେଟମେଣ୍ଟରେ ରିଡର୍ ଏଠି ଲିଡର୍ କେହି ନାହାନ୍ତି ସରକାରରେ ରିଡର୍ ଆପଣ ରିଡର୍ ପଢ଼ିବେ କିନ୍ତୁ ମୁଁ ଭାଇଙ୍କ କଥା କହୁଛି 60 ହଁ ଠିକ୍ ଅଛି କୌଣସି ସରକାର ବେଳେ କୌଣସି ନିୟମ କୌଣସି ଆଇନ ଭୁଲ ଥାଇପାରେ କିନ୍ତୁ ପରବର୍ତ୍ତୀ ସରକାର ତାକୁ ତର୍ଜମା ଅଛୁ ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି ପାର୍ଲାମେଣ୍ଟରେ ଆଲୋଚନା ହେଲା ଗୋମାଂସ ନିଷେଧ ବୋଲି କିନ୍ତୁ କିରଣ ରିଜିଜୁ ଆପଣ କହିଲେ ମୁଁ ଗୋମାଂସ ନ ଖାଇଲେ ରହିପାରିବିନି ଆଚ୍ଛା କିରଣ ରିଜିଜୁ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଏଇ ଗଭର୍ଣ୍ଣମେଣ୍ଟରେ ପାର୍ଲାମେଣ୍ଟରେ ଷ୍ଟେଟମେଣ୍ଟ ଦେଖନ୍ତୁ ତା ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲା କୌଣସି ଯେକୌଣସି ରାଜ୍ୟ କେରଳରେ ଆପଣ ମ୍ୟାକ୍ସିମମ୍ ଲୋକ ଗୋମାଂସ ଖାଆନ୍ତି ଅରୁଣାଚଳରେ ଗୋମାଂସ ଖାଆନ୍ତି ବିଭିନ୍ନ ନର୍ଥ ଆମର ନର୍ଥ ଇଷ୍ଟ ଷ୍ଟେଟରେ ଗୋମାଂସ ତାଙ୍କର ମୁଖ୍ୟ ଭାଷଣ ଖାଆନ୍ତି କିଛି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଆକୁ ଲାଗୁ କରୁନାହାନ୍ତି ଏବେ ମହାପଞ୍ଚାୟତରେ ସମୟ ହେଉଛି ଏକ ବ୍ରେକ୍ର ବ୍ରେକ୍ ପରେ ମୁଁ ଆସିବି ଯେଉଁମାନେ କହିନାହାନ୍ତି ସେମାନେ କହିବେ ଏ ତୁଳସୀ କ୍ଷେତ୍ରରେ ଯେଉଁ ଆଇନ ଅଛି ଯିଏ ଧରା ପକାଉଛି ଗୋଚାଲାଣକାରୀକୁ ତା ବିରୁଦ୍ଧରେ ମାମଲା ହେଉଛି ଯେଉଁମାନେ ଏଠି କହିନାହାନ୍ତି
ସେମାନେ କହିବେ ଯେ ଏ ତୁଳସୀ କ୍ଷେତ୍ରରେ ଆମେ ଅଛୁ ଏଇଠି ଯେମିତି ଯେଉଁମାନେ ଗୋଚାଲାଣକାରୀକୁ ଧରିବା ପାଇଁ ଚେଷ୍ଟା କରୁଥିଲେ ସେମାନଙ୍କ ନାଁରେ ମାମଲା ଆଇଛି ଆପଣ ଜାଣିଥିବେ। ଦେଖନ୍ତୁ ଗୋଟେ ସାମାଜିକ କର୍ମୀ କି ଗୋଟେ ସାଧାରଣ ଗାଈ ଚାଲାଣ ସେ କରୁଥିଲା ମାନେ ଅଟକେଇଲା ବୋଲି ତାକୁ ନେଇ ଭିତର କଲେ ହାଇକୋର୍ଟ ଅର୍ଡର ଦେଲା ବୋଲି ତାକୁ ଭିତର କଲେ ନହେଲେ ଆଜି ପର୍ଯ୍ୟନ୍ତ ସେ ଭିତର ଥାନ୍ତେ। ଜାଣୁଥିବେ ଇଏ ସରକାର କେତେ ଲଜ୍ଜିତ କାମ କରୁଛନ୍ତି ଯିଏ ଆମର ମା ତାକୁ ଯିଏ ଉଦ୍ଧାର କରୁଛି ତାକୁ ସେ ଭିତରେ ପୁରଉଛନ୍ତି କିନ୍ତୁ ଏଠି ଜଗନ୍ନାଥ କରିଡର କରୁଛନ୍ତି ମନ୍ଦିର ଉନ୍ନତି କରୁଛନ୍ତି। ଆରେ ମନ୍ଦିରରେ ଦୈନନ୍ଦିନ ଦରକାର କ୍ଷୀର ଲହୁଣୀ ଘିଅ ଆସୁଛି କେଉଁଠି ସେଇ ଗାଈମାନଙ୍କୁ ଯଦି ଗୋଶାଳା କରାହୁଏ ନା ଏଠି ସବୁକିଛି ସମାଧାନ କିନ୍ତୁ ଏଠି ମିଛର ମିଛ ପ୍ରତିଶ୍ରୁତି ସବୁବେଳେ ଦିଆ ହୁଏ କିନ୍ତୁ ଗୋ ଚାଲାଣ କରାହୁଏ ମିଛରେ ଧର୍ମାନୁସାରେ ଭୋଟ ନିଆ ହେବ ଓଡ଼ିଶାରେ ସରକାରୀ ଭାବରେ ଗୋଶାଳା ନାହିଁ। ଆଉ କିଏ ପଛରେ କହିବା ପାଇଁ ଯାଉଥିଲେ କୁହନ୍ତୁ। ଏଠି ହେଲେ ଆମେ ସରକାରଙ୍କୁ ଦୋଷ ଦିଆଗଲେ ଭାଇ ଚଳିବନି ଯେ ମହାପଞ୍ଚାୟତ କରାଯାଉଛି ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି ଜନସାଧାରଣ ଆଗେ ପ୍ରଥମତଃ ଜନସାଧାରଣ ଏକଜୁଟ ହେବା ଦରକାର। ମୋତେ ଆପଣ ଗୋଟେ କଥା କୁହନ୍ତୁ ସୁଭାଶିଷ ଭାଇ କେନ୍ଦ୍ରାପଡ଼ା ଆରେଷ୍ଟ କରାଗଲା କେନ୍ଦ୍ରାପଡ଼ା ପ୍ରଶାସନ ତ ଛାଡ଼ ଜନ ଯେଉଁ ଆମ ଆପ ମାନେ ଜନସାଧାରଣ କେତେ କେତେ ଉତ୍ତେଜିତ ହୋଇଛନ୍ତି କିଏ ମାନେ ରୋଡ଼କୁ ବାହାରିଛନ୍ତି ହଜାର ପାଞ୍ଚଶହ ଲୋକ ବାହାରିଥିଲେ ସୁଭାଶିଷ ଭାଇ 15 ଦିନ ରହିଥାନ୍ତେ ରଖିପାରିଥାନ୍ତେ ପ୍ରଶାସନ ତାକୁ। ପ୍ରଥମ କଥା ହେଲା ପଞ୍ଚାୟତ ଲୋକ ଗାଁ ଗାଁରେ ଘରେ ଘରେ ଏକଥା ପହଞ୍ଚିବା ଦରକାର ଗୋଚାଳାଟା ବେଆଇନ କଥା। ଆଜିକା ଡେଟ୍ରେ ଗାଁ ଗହଳିରେ ଆପଣ ଦେଖିବେ ରୁରାଲ ଏରିଆରେ ଗୋଚାଳା ବେଆଇନ ବୋଲି ଜାଣିନାହାନ୍ତି। ଗୋଟେ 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 ମାଉସ୍ଟେ ଗାଈ ପାଳୁଛି ତା'ର ଅଭାବ ଦୃଷ୍ଟିରୁ ସେ ବିକି କାହାକୁ ବିକୁ ଜାଣିନି ସେ ସେ ନା ମୁସଲମାନଙ୍କୁ ବିକୁଛି ନା ହିନ୍ଦୁ ବି ସେ ଗୋ ତା ଗାଈଟି ଯାଇ କ'ଣ କରାଯିବ ନା ସେ କି ପାଳିବ ନା ତାକୁ ବାହାର ଦେଶକୁ ପଠାଯିବ କି ଆଉ ତା ପ୍ରତି ଅତ୍ୟାଚାର କରାଯିବ ଏ କଥା ବି ସେ ଜାଣିନି। ଏଇ ଯେଉଁ କଥାଟା ଗାଁ ଗାଁରେ ପହଞ୍ଚିବା ଦରକାର। ବିନ୍ଦୁ ସାର୍ ଆପଣ କୁହନ୍ତୁ ଯେଉଁ କଥା ଆମେ ଦେଖୁଛୁ ପୁରା ରାଜ୍ୟରେ ଏଇଠି କେନ୍ଦ୍ରାପଡ଼ାର ଅଧିକ କାହିଁକି ମାନେ ଗୋଚାଲାଣ ଏଠି କେନ୍ଦ୍ରାପଡ଼ାର ଏଇ ଯେଉଁ ରୁଟ୍ କଥା ଆମେ କହୁଛୁ ଏ ରୁଟ୍ ବାଂଲାଦେଶ ଯାଉଛି। ଦେଖନ୍ତୁ ପ୍ରଥମ କଥା ହେଲା 1961 ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରୁଲ୍ ପାସ୍ କରିଛି କାଓ ସ୍ଲଟର ବ୍ୟାନ୍। ତା'ମାନେ କାଓ ସ୍ଲଟର ହେଲେ ଏଠି କାନୁନୀ ପ୍ରକ୍ରିୟା ଚଳ ହେବ କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ କାଓ ସ୍ଲଟର ବଞ୍ଚି ମାନେ ବନ୍ଦ ହେଇନାହିଁ ଓଲ୍ଟା ଗାଈ ଗାଡ଼ି ଟ୍ରାନ୍ସଫର୍ ହେବାର ଲାଗିଛି ଆଉ ସୁଭାଶିଷ ସଡ଼କ ଭଳିଆ ବହୁତ ନିରୀହ ଲୋକ ଏଥିରେ ଫସୁଛନ୍ତି। ମୋତେ କୁହନ୍ତୁ ଆପଣ କେନ୍ଦ୍ରାପଡ଼ାରେ କେତେ ଜଣଙ୍କର ଆକ୍ସନ୍ ହେଇଛି କାଓ ସ୍ଲଟର ପରେ କେତେ ଜଣଙ୍କର ଆକ୍ସନ୍ ହେଇଛି କି ଗୋ ଚାଲାଣ ଉପରେ କେତେ ଜଣ ଆକ୍ସନ୍ ହେଇଛି କି କେତେଟା ଗାଡ଼ି ଆଜି ପର୍ଯ୍ୟନ୍ତ ସିଜ୍ ହେଇଛି ଇଏ ବିଷୟରେ ଆଜି ଆପଣଙ୍କ ପାଖରେ ଏଠି ବିଜେଡ଼ି ସରକାରର ରିପ୍ରେଜେଣ୍ଟେଟିଭ୍ କେହି ନାହାନ୍ତି। ବଡ଼ ଦୁଃଖର ବିଷୟ ଆଉ ଏ ବିଷୟ ଜବାବ ଦେବ କେହି ନାହାନ୍ତି। ଆମେ ଯାହାକୁ ପଚାରିବୁ ଆପଣଙ୍କ ମାଧ୍ୟମରେ ସାଧାରଣ ଜନତାକୁ ପଚାରୁଛି ଜବାବ ଦିଅନ୍ତୁ ଯେ 1961 ଏଠି ଗୋ ହତ୍ୟାକୁ ବ୍ୟାନ୍ କରାଗଲା ଓଡ଼ିଶା ସରକାର ବ୍ୟାନ୍ କଲା ତାପରେ ମଧ୍ୟ ହଜାର ହଜାର ପରିମାଣରେ ଗୋ ଚାଲାଣ ହେଉଛି ଆଉ ଗୋ ଚାଲାଣ ପାଇଁ ମଧ୍ୟ ସରକାର ଗାଇଡ଼ଲାଇନ୍ସ ରଖି କେନ୍ଦ୍ରୀୟ ସରକାର ମଧ୍ୟ ଗାଇଡ଼ଲାଇନ୍ସ ରଖିଛନ୍ତି। 1978 ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ କେନ୍ଦ୍ରୀୟ ସରକାର ଆମର 1978 ରୁଲ୍ 46-57 ପର୍ଯ୍ୟନ୍ତ ଯେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଗୋଟେ ପ୍ରାଣୀ ବା କ୍ୟାଟେଲ୍ କେମିତି କ'ଣ ଟ୍ରାନ୍ସଫର୍ ହେବ। ଦେଖନ୍ତୁ କ୍ୟାଟେଲ୍ ଟ୍ରାନ୍ସଫର୍ ପାଇଁ ବିଭିନ୍ନ ପ୍ରକାର ରୁଲ୍ ଅଛି ଯଦି ଗୋଟେ ଗାଈ ଟ୍ରାନ୍ସଫର୍ ହେଉଛି ତାହେଲେ ଗୋଟେ ପର୍ଯ୍ୟାପ୍ତ ପରିମାଣ ତା ପାଇଁ ସ୍ପେସ୍ ଦରକାର ତା ପାଇଁ ସେତିକି ଖାଦ୍ୟ ଦରକାର ତା ପାଇଁ ଭେଣ୍ଟିଲେସନ୍ ଦରକାର ବିଭିନ୍ନ ପ୍ରକାର ଦରକାର କିନ୍ତୁ ଆପଣ ଜାଣିଥିବେ ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ଏରିଆରୁ ବିଭିନ୍ନ ବହୁତ ପରିମାଣରେ ଗାଈ ସପ୍ଲାଇ ହେଉଛି ଯାହା ଆମ ପାଇଁ ହିନ୍ଦୁ ସମାଜ ପାଇଁ ଗୋଟେ ବ୍ୟଥାର ବିଷୟ ସମସ୍ତଙ୍କ ପାଇଁ ବ୍ୟଥାର ବିଷୟ। ଆପଣ ଅର୍ଗସ୍କୁ ବହୁତ ଧନ୍ୟବାଦ ଯେ ଆପଣ ଏ ବିଷୟକୁ ସମସ୍ତ ଜାଗାରେ ଉଠାଉଛନ୍ତି ଆଉ ଖାସ୍ କରି କେନ୍ଦ୍ରାପଡ଼ା ପାଇଁ ଭାବିବାର ଜିନିଷ କି ଏଇଠୁ କୋଷ୍ଟାଲ ବେଲ୍ଟରେ ଏଇଠୁ ବିଭିନ୍ନ ବହୁତ ପରିମାଣର ଗାଈ ବାଂଲାଦେଶ କଲିକତା ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି ଆକୁ ଇଏ ଜନସମାଜ ମଧ୍ୟରେ ଇଏ ଆନ୍ଦୋଳନ କ୍ରିଏଟ୍ ହେଉ ପ୍ରତ୍ୟେକ ଗାଁ ସ୍ତରରେ ପ୍ରତ୍ୟେକଟି ଗୋଟିଏ ପାର୍ଟିର ମୁଦ୍ଦା ନୁହେଁ ହିନ୍ଦୁ ସମାଜର ମୁଦ୍ଦା ଇଏ ମୁଦ୍ଦାଟି ପ୍ରତ୍ୟେକଟି ସ୍ତରକୁ ପ୍ରତ୍ୟେକଟି ଲୋକର ଭାବନା ବନିବା ଦରକାର ଗୋଟିଏ ପର୍ଟିକୁଲାର ଗୋଟିଏ ସମ୍ପ୍ରଦାୟର ଲୋକମାନେ ଇଏ ଚାଲାଣ କରୁଛନ୍ତି ଯାହା ଆମେ ସମସ୍ତେ ଜାଣିଛନ୍ତି। ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ବର୍ତ୍ତମାନ ରୁଲିଂ ପାର୍ଟି କେବଳ ଭୋଟ ବ୍ୟାଙ୍କ ଲାଗି ଆ ଉପରେ ଆକ୍ସନ୍ ନେଉନାହିଁ ମୁଁ ଏ କଥା କହିବାକୁ ପଚାଇବି ନାହିଁ। ତ ଯଥାଶୀଘ୍ର ଏ ଉପରେ ଆକ୍ସନ୍ ନିଆଯାଉ ଆଉ କେମିତି କ'ଣ ଗୋ ମାତାର ମୋ ମାଆର ସୁରକ୍ଷା ଦେବ ଏଥିପାଇଁ ସେ ମଧ୍ୟ ପ୍ରତିଶ୍ରୁତ ହେବା ଦରକାର ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନିଶ୍ଚିତ ଭାବରେ ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭିତରେ ଯେଉଁମାନେ ଅଛନ୍ତି? ହଁ କୁହନ୍ତୁ କୁହନ୍ତୁ। ଦେଖନ୍ତୁ ଏଠି 25 ଧରି କି ସ୍ୱପ୍ନ ବିଜୁ ଦେଖିଥିଲେ ବିଜୁ ରାଜ୍ୟ ଚାଲିଛି ରାମ ରାଜ୍ୟର ସ୍ୱପ୍ନ ଆପଣ ଦେଖେଇବାକୁ ଓଡ଼ିଶାବାସୀ ଚାହୁଁଛନ୍ତି କ'ଣ ଯେଉଁ ରାମ ରାଜ୍ୟରେ ଗାଈକି ସମ୍ମାନ ଦିଆଯାଏ ମାଆକୁ ସମ୍ମାନ ଦିଆଯାଏ ଏଠି ଖାଲି କଥାରେ ଚାଲିଛି 5T କରିଦେଇଛନ୍ତି 5000 ଷ୍ଟାର୍ଟିଂ ଗୋଟେ ଥାନାକୁ ଆପଣ ଯାଆନ୍ତୁ 5000 ଦେଲେ ଏତଲା ରୁଜୁ ହେବ 5000 ଦେଲେ କମ୍ପ୍ରମାଇଜ୍ ହେବ ଏଠି ଗୋ ଚାଲାଣକାରୀମାନେ ଟଙ୍କା ଦେବେ ଆପଣ ଗୋ ସେବକମାନେ କ'ଣ ଟଙ୍କା ଦେବେ ତେଣୁ ସେମାନେ ମଧୁବାବୁଙ୍କ ଭାଷାରେ
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଘୋଡ଼ା ଦାନା ରତ ବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ ଆଙ୍କର ଯେତକ ଘୋଡ଼ା ଅଛନ୍ତି ମନ୍ତ୍ରୀମାନେ ଆଙ୍କ ମୁହଁରେ ଦାନା ରତ ବଡ଼ା ବନ୍ଧା ଅଛି ସ୍ୱାର୍ଥକୁ ସାରଥି କରିଛନ୍ତି ଜାତି ନନ୍ଦିଘୋଷ ଚଳିବାଙ୍କର ଲକ୍ଷ୍ୟ ନୁହଁ ତେଣୁ ଖାଲି କଥାରେ କହିଦେଉଛନ୍ତି ଡାଇଲଗ୍ ଗୁଡ଼ାକ କାମରେ କରୁନାହାନ୍ତି ନେତା ହେଇଯାଇଛନ୍ତି ସେବକ ନୁହଁ ଏ ରାଜ୍ୟର ତ ନେତା ହେଉଛନ୍ତି ଆମର ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ତମେ ନେତା ବଡ଼ିମା ଦେଖଉଛ କ'ଣ ତମ ପାଇଁ ଅଲଗା ଆଇନ ତାଙ୍କ ପାଇଁ ଅଲଗା ଆଇନ କାଲି ଜଣେ ଆଇନ ମନ୍ତ୍ରୀ ଗୋଟେ ଜାଗାକୁ ଆସିଥିଲେ 1500 ଲୋକଙ୍କର ଖାଇବା ପିଇବା ଭୋଜିଭାତ ହୋଇଥିଲା ଅଥଚ ସେ ହେଉଛନ୍ତି ଆଇନ ମନ୍ତ୍ରୀ ତାଙ୍କ ନାଁରେ ମକଦ୍ଦମା 13 ଆସାମୀ ସେ ଆଇନ ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ ଏଠି ତା ନାଁରେ ପୋଲିସ କ'ଣ କରିବ ଏଠି ଯିଏ ଘରର ମୁଖିଆ ସେ କିଛି ବୁଝୁନାହିଁ ଆପଣମାନେ ଖୁସି ତ ତା ଅର୍ଥ କ'ଣ ଆମେ ରାଜ୍ୟରେ ଅଛୁ ଆମକୁ ଧିକ ଆମକୁ ଲଜ୍ଜା ଲାଗୁଛି ତେଣୁ ଗୋମାତାର ଯଦି କେହି କୋଉଠି ବିପଦ ଆସେ ନିଶ୍ଚିତ ଭାବେ ଓଡ଼ିଶାରେ ତାର ଦୃଢ ଜବାବ ଦିଆଯିବ ଏବଂ ତାକୁ ଉଖାଡ଼ିକିରି ଫିକାର ଦେବ ଆମେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ବେଶୀ ବିଶେଷ କରି ଯାହା ଭାଇ କହୁଥିଲେ ଲୋକମାନେ ଆୱାର ହେଇପାରୁନାହାନ୍ତି ଏଇଠି ଆଜ୍ଞା ମଧ୍ୟ କହୁଥିଲେ ଚିନ୍ମୟୀ ବାବୁ ଯେ ଯୋଗାଣ ଯଦି ବନ୍ଦ ହେଇଯାଆନ୍ତା ତାହେଲେ ବୋଧ ହୁଏ ଚାଲାଣଟା ବନ୍ଦ ହେଇଯାଆନ୍ତା ଦେଖନ୍ତୁ ସବୁ ସେମ୍ କଥା ପଡ଼ୁଛି ସେ ଗୋ ଚାଲାଣ କଥା ଗୋମାତା ଆମର ଦେବତା ପ୍ରଥମରୁ କହିଛି ଯେଉଁ ଗୋମାତା ପାଇଁ ଆଜି ସୁବାଶିଷ ଭାଇ ଯାଇଥିଲେ ଥାନାରେ ଏଫଆଇଆର ଦେଖୁ ପ୍ରଥମେ କୁହନ୍ତୁ ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେଲା ଯେ ଆଇଆଇସିଙ୍କ ପ୍ରତି ଆକ୍ସନ୍ ନିଆଯାଉ ଏଠି ଆଇନ ମାନେ ଏଠି କ'ଣ ଆକ୍ସନ୍ ନିଆହେଇଛି ମୁଁ ପଚାରିବାକୁ ଚାହୁଁଛି ଏପର୍ଯ୍ୟନ୍ତ ତ ଅଛନ୍ତି ନା ଆଇଆଇସି ଏପର୍ଯ୍ୟନ୍ତ ସେ ଯାଇନାହାନ୍ତି ହାଇକୋର୍ଟ କଥା କହୁଛନ୍ତି ଆପଣ ହଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାପରେ ସେଠି ଆମର ବାଳପାଟିରେ ଦେଖନ୍ତୁ ଗୋଟେ ଦଳିତ ପରିବାରକୁ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ ସେଠି ମହିଳାଙ୍କୁ ତଣ୍ଟି ଚିପି ମାରିଦେବାକୁ ବସିଥିଲେ ଗୋଟେ 7 ଶିଶୁକୁ ମାରିକି ପୋଖରୀକି ଫୋପାଡ଼ି ଦେବାକୁ ବସିଥିଲେ ସେଠି ବି ସେଠି ଆଇନ ପୁରା ଚୁପ୍ ଏଠି ଯେକୌଣସି କେବଳ ଆଳି ନୁହେଁ କେନ୍ଦ୍ରାପଡ଼ା ଦେଖନ୍ତୁ ଆମର ପ୍ରତାପ ଜେନାଙ୍କ କଥା ମୁଁ କହିବି ଯେତେବେଳେ ଯାଇଥିଲେ ସେଠି ଗୋଟେ ପ୍ରୋଗ୍ରାମ କରିବାକୁ ଗୋଟେ 12 ଶିଶୁ ଦେହରେ ବାଣ ଫୁଟିଲା ଯେଉଁଟାକି ସେ ଯାଇଥିଲେ ଯେଉଁ ଗଡ଼ମାଟା ଫୁଟିଲା ସେ ଗଡ଼ମାଟା ଆଜି ଛୋଟ ଛୁଆ ଗୋଡ଼ରେ ବାଜିକି ସେ ଫୋଟକା ହେଲା ତାଙ୍କୁ ଆଗେ 2000 ଦିଆଯାଇଛି ସେଠିକାର ସରପଞ୍ଚ 2000 ଦେ କ'ଣ 2000 ତା'ର ମୂଲ୍ୟ ଏଇ ହେଉଛି କେବଳ ପ୍ରତାପ ଦେବ ନୁହନ୍ତି ପ୍ରତାପ ଜେନା ପ୍ରତାପ ଯେତିକ ଅଛନ୍ତି ବିଜୁ ଜନତା ଦଳର ସେ ଗୋଟିଏ ଲାଉର ମଞ୍ଜି ଆଜ୍ଞା ଏଠି ଆଇନ ସମ୍ପୂର୍ଣ୍ଣ ଭାବେ ନିରବ ଦ୍ରଷ୍ଟା ସାଜିଛି କେବଳ ଗୋଚାରଣ କଥା ନାହିଁ ମହିଳାମାନଙ୍କ ଇସ୍ୟୁକୁ ଦେଖନ୍ତୁ ମୁଁ ଅଛି ମହିଳା ମୋର୍ଚ୍ଚାର ଜଣେ ବିଜେପିର ସଭାନେତ୍ରୀ ଏଠି ମମିତା ମେହେର କେସ୍ ଦେଖନ୍ତୁ ଏଠି ଯେତେବେଳେ ସମ୍ପୂର୍ଣ୍ଣ ମାନେ ପ୍ରମାଣ ବାହାରୁଛି ଯେ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି କିନ୍ତୁ ସେ ମନ୍ତ୍ରୀ ପଦରୁ ବହିଷ୍କାର ହେଉନାହାନ୍ତି କାରଣ ମନ୍ତ୍ରୀ ପଦରୁ ବହିଷ୍କାର ହେଲେ ତାଙ୍କ ପ୍ରତି ତଦନ୍ତ ଚାଲିବ ଏଠି ରାଜ୍ୟ ସରକାର ନିରବ ଦ୍ରଷ୍ଟା ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ କହିନାହାନ୍ତି କୁହନ୍ତୁ ଆଜ୍ଞା ଆମର ଢଗ ଅଛି ଓଡ଼ିଶାରେ ଯେ ବାଞ୍ଝକି ଜଣେ ପ୍ରସବର ବେଦନା ଆଜ୍ଞା ନବୀନ ପଟ୍ଟନାୟକ ନିଜେ ରାଜ୍ୟର ମୁଖିଆ ସେ ସବୁବେଳେ ତ ମଦ ବିକି ଶୋଉଛନ୍ତି ତେଣୁ ରାଜ୍ୟର ଶାସନ କେମିତି ଚାଲିଛି ତାଙ୍କର ଅବଗତ ନାହିଁ ତେଣୁ ତାମିଲ ଶାସନ ଏଠି ସରକାର ଚାଲିଛି ବ୍ୟୁରୋକ୍ରାଟ ସରକାର ଚାଲିଛି ତେଣୁ ସେ ନିଜେ ଶୋଇଛନ୍ତି ମଦ ବିକ୍ରି ବିଦେଶୀ ମଦ ବିକି ଶୋଉଛନ୍ତି ତେଣୁ ଆକ୍ଚୁଆଲି ଆଜ୍ଞା ତାଙ୍କୁ ମାଲୁମ ନାହିଁ ଯେ କ'ଣ ଶାସନ ଚାଲିଛି ରାଜ୍ୟର ଶାସନର ବ୍ୟବସ୍ଥା କ'ଣ ନିଜେ ମଦ ବିକି ଶୋଇଲେ ତେଣୁ ଗାଈ କ୍ଷୀର ସେ ପିଉନାହାନ୍ତି ଆମ ସେଥିପାଇଁ ସେ ଜାଣିପାରୁନି ସେ ବିଦେଶୀ ମଦ ମଗେଇଲେ ପିଇକି ସେ ଘରେ ଶୋଇଲେ ତେଣୁ ରାଜ୍ୟର ଯେଉଁ ଶାସନ ବ୍ୟବସ୍ଥା ଦିନକୁ ଦିନ ଭୁଷୁଡ଼ି ପଡ଼ିଲାଣି କିନ୍ତୁ ଲୋକ ଆଜି ମଦ ଦୋକାନ ଖୋଲି ଚାଲିଛି ପ୍ରତି ପଞ୍ଚାୟତରେ ଏବେ ମଦ ଦୋକାନ ଟେଣ୍ଡରିଂ କରୁଛନ୍ତି ମଦ ଦ୍ୱାରା ଆଜି ପ୍ରତି ଯୁବଗୋଷ୍ଠୀ ନଷ୍ଟ ହେଉଛି ଯାହାଫଳରେ କି ଆୱାରନେସ୍ ହେଇପାରୁନି ଏବଂ ଯୁବଗୋଷ୍ଠୀ ସରକାର ଉପରେ ଗୋଟେ ପ୍ରକାର ସମର୍ଥନ ଦେଉଛନ୍ତି ଏକଥା ଆପଣ କୁହନ୍ତୁ ଯେ ଯେଉଁମାନେ ଗୋ ଚାଲାଣ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ଅତୀତରେ ମଧ୍ୟ ଆପଣ କେନ୍ଦ୍ରାପଡ଼ା ଦେଖିଲେ ମୁଁ ଏଇଠି ଖବର ପାଉଥିଲି ଯେ ଏଠି ବାବୁଲିଆ ଯେଉଁ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ ଏଇ ଗୁଳି ଚାଳନା ହେଇଥିଲା ଏଇଠି ମିଛ ମାମଲା ହେଉଛି ତ ଏମାନେ ଆଉ ସାହସ କରିବେନି ଯେ ଯେଉଁମାନେ ଏଥିରେ ସକ୍ରିୟ ଅଛନ୍ତି ଯେଉଁ ଚାଲାଣକାରୀମାନେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ସରକାରୀ ବ୍ୟବସ୍ଥା ପ୍ରୋତ୍ସାହିତ କରୁଛି ପୋଲିସ ପ୍ରୋତ୍ସାହିତ କରୁଛି ତାହେଲେ ଏମାନେ ଏମାନଙ୍କର ଭୂମିକା କ'ଣ ହେବ ଯେଉଁମାନେ ଧର୍ମରେଖା ସମିତିରେ ଅଛନ୍ତି ବା ସେନାରେ ଅଛନ୍ତି ସେମାନେ କ'ଣ କରିବେ ଆଜ୍ଞା କର୍ତ୍ତବ୍ୟ ଖାଲି ଧର୍ମରେଖା ସମିତି କେବେ ହିନ୍ଦୁ ମାନେ ଯୁବଗୋଷ୍ଠୀଙ୍କର ନୁହଁ କର୍ତ୍ତବ୍ୟ ସମସ୍ତଙ୍କର ଯେଉଁମାନେ ଆମେ ହିନ୍ଦୁମାନେ ଅଛନ୍ତି ଯେଉଁମାନେ ହିନ୍ଦୁ କିମ୍ବା ମୁସଲିମମାନେ କୁହନ୍ତୁ ବହୁତ ମୁସଲିମ ଅଛନ୍ତି ଗାଈ ମାଂସ ଖାଉନାହାନ୍ତି କିନ୍ତୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ୟା ଭିତରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ପଡ଼ିବ ଜନ ଆନ୍ଦୋଳନ ହେବା ମା ଆସିବି ଆପଣ ପାଖକୁ ଦିଅନ୍ତୁ ଆଉ କିଏ ଅଛନ୍ତି ଯେଉଁମାନେ କହିନାହାନ୍ତି କୁହନ୍ତୁ ଆପଣ କହିସାରନ୍ତୁ ସେ କହିବେ କୁହନ୍ତୁ ଆଜ୍ଞା 2.5 ପୂର୍ବରୁ ମୁଁ ବି ଏମିତି ଗୋରୁ ଗାଡ଼ି ଅଟକେଇଥିଲି ମୁଁ ସେଇ ରାସ୍ତାରେ ଯାଏ କନିକାଳି ରାସ୍ତାରେ ମୁଁ ପ୍ରାୟ ଯିବା ଆସିବା କରେ ଗୋରୁମାନଙ୍କୁ ଏମିତି ସେ ଦୟନୀୟ ଅବସ୍ଥା ନିଅନ୍ତି ଯେଉଁଟାକି ଦେଖିକି ଆମେ ବରଦାସ୍ତ କରିପାରୁନୁ ମୁଁ ତାକୁ ଦେଖିଲା ପରେ ଅଟକେଇଛି ଅଟକିଲା ପରେ ବିଧର୍ମୀ କିଛି ମାନେ ଆଉ କିଛି ଗୋଚାଲାଣ
କମ୍ ସେ କମ୍ ଶତାଧିକ ମାନେ ଆମ ଘର କତିକି ମୋ ଉପରେ ଆଟାକ୍ କରିବା ପାଇଁ ପୁରା ରାଲି କରି ଗଲା ରକମ ପୁରା ଯାଇଥିଲେ, ପୁରା ଗାଁ ଫୁଲ। ଆପଣ ଗାଡ଼ି ଅଟକେଇଲେ ବୋଲି? ଗାଡ଼ି ଅଟକେଇଲି ବୋଲି। ପୋଲିସ ଆପଣଙ୍କୁ କିଛି ସୁରକ୍ଷା ଦେଲାନି? ପୋଲିସରେ ଯାଇକି ଏଫଆଇଆର୍ କଲି, ତା ସତ୍ତ୍ୱେ ବି କୌଣସି ସୁଫଳ ମିଳିଲାନି। ଆପଣ କାହିଁକି ଗାଡ଼ି ଅଟକେଇଲେ, ସେଇଥିପାଇଁ ଆକ୍ରୋଶର ଶିକାର ହେଲେ? ଆକ୍ରୋଶର ଶିକାର ମାନେ ଆମ ଗାଁକୁ ମୋତେ ଭୟଭୀତ କରିବା ପାଇଁ, ମୋ ଉପରେ ଆଟାକ୍ କରିବା ପାଇଁ ଶତାଧିକ ପୁରା ଗୋଚାଳନକାରୀ ସମସ୍ତେ ଏକଜୁଟ ହୋଇକି ପୁରା ଯାଇଥିଲେ ଆମ ଗାଁକୁ। ଜୀବନ ଦେବା ପାଇଁ ଏଇଭଳିଆ କେତେ ସୁବାଶିଷ ବାହାରିବେ, ଆମେ ସବୁବେଳେ ଅଛୁ, ତାଙ୍କ ଭୟ ଭିତରେ ଆମେ ଭୟଭୀତ ହେନୁ। କନିକାରେ ଆମର ଗୋରୁ ହାଟ ହୁଏ, ପରିବା ହାଟ ଶୁଣିଥିବେ, କିନ୍ତୁ ଗୋରୁ ହାଟ ଗୋଟେ ବଡ଼ ମାନେ କହିଲେ ମୋତେ ବଡ଼ ଲଜ୍ଜା ଲାଗୁଛି। କନିକାରେ ଗୋରୁ ହାଟ ଚାଲେ, ଯେଉଁଟାକୁ ତ ଆମେ କଡ଼ା ବିରୋଧ କରି ସେ ହାଟ ଆଜି ବନ୍ଦ ହେଇଛି। ମାନେ ଗୋରୁ ହାଟ ହବ ପୂର୍ବଦିନ ରାତିଠୁ ନେଇକି ଗୋମାତାକୁ ସେଠି ରଖିବେ। ଏଇ ଯେଉଁ ଖରାଦିନ ଏପ୍ରିଲ ମାର୍ଚ୍ଚ ଖରାରେ ପାଣି ଟୋପେ ଦେଇନଥିବେ, ସେମିତି ପଡ଼ିଥିବେ, ମାନେ ଯେଉଁ ଦୟନୀୟ ଅବସ୍ଥା ଆମେ ଦେଖିକି ସହଯୋଗ କରିପାରୁନା। ଆଜ୍ଞା, ଆପଣ କହିବା ପାଇଁ ଚାହୁଁଥିଲେ, କୁହନ୍ତୁ। ଧନ୍ୟବାଦ। ଆଜି ଏ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗରେ ଅର୍ଗସ୍ ନ୍ୟୁଜ୍ ଆଜି ଏଇ ଯେଉଁ ମହାପଞ୍ଚାୟତ କାର୍ଯ୍ୟକ୍ରମ କରିଛି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଓଡ଼ିଶା ପାଇଁ, କାରଣ ଓଡ଼ିଶାରେ ଏ ବିଷୟରେ ଏତେ ଗୁରୁତ୍ୱ ଦେଇକରି କୌଣସି ନ୍ୟୁଜ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଏ ଘଟଣା ସହିତ ବହୁତ ଦିନ ତଳେ, ଯେହେତୁ ମୋ ଘରଟା ଏଇଠି ପାଖରେ ଦୂରିଆରେ, ଅନେକ ସମୟରେ ଦେଖୁଛି ଯେକୌଣସି ଜୀବ ଯାଉଛି, ଗୋରୁ ଚାଳଣ ଠାରୁ ବଳଦ ଯାହା ଯାହା ନେଇକି ଯାଉଛି, ₹100-200 ପୋଲିସ ତାଙ୍କୁ ଛାଡ଼ୁଛି। ଆଚ୍ଛା, ମାନେ ଦୂରିଆ ଛକ ଦେଇ ସବୁ ଗାଡ଼ି ଯାଉଛି, ₹100-200 ନେଲେ ପୋଲିସ ଗୋଟେ ଗାଡ଼ିକି ବିଦା କରିଦେଉଛି, ଆବଶ୍ୟକସ୍ଥଳେ ₹500-1000 ନେଉଛି। କାରଣ ବିଧାୟକମାନଙ୍କର ଯେଉଁ ମନ୍ଥଲି କୋଟାଟା, ସେଥିରେ ସେ ଟାର୍ଗେଟ୍ ଲିଷ୍ଟିଂ ଭିତରେ ବି ସେ ଜିନିଷଟା ଫିକ୍ସିଂ ହେଇକି ଅଛି। ତେଣୁ ରାଜନୈତିକ ପୃଷ୍ଠପୋଷକତା, ହଁ, ରାଜନୈତିକ ପୃଷ୍ଠପୋଷକତା ସମ୍ପୂର୍ଣ୍ଣ ଭାବେ ଅଛି, ସମୁଦ୍ର ଓଡ଼ିଶା ସରକାରଙ୍କର ଅଛି, ସମସ୍ତ ବିଧାୟକଙ୍କର ଅଛି। ଏଇଟା ଗୋଟେ ସ୍ୱତନ୍ତ୍ର ତାଙ୍କ ଯେଉଁ ଇନକମ୍ ପ୍ଲାନ୍ ଭିତରେ ଅଛି, ଯେଉଁଟାକି ଗୋଚାଳନ ବ୍ୟବସ୍ଥାରୁ କେତେ ଆୟ ହେଉଛି। ତେଣୁ ଏ ବ୍ୟବସ୍ଥାକୁ ଯଦି ଆମେ ସାମାଜିକ ସ୍ତରରେ ଦୃଢ଼ତା ସହ ନ ବାହାରିବା, ବିଶେଷ କରି ସମ୍ବେଦନଶୀଳ ପରିବେଶ ଯେଉଁଟା କେନ୍ଦ୍ରାପଡ଼ା ଆମେ ଅନୁଭବ କରୁଛୁ, ବଳଭଦ୍ର ଙ୍କ କ୍ଷେତ୍ର, ଏ କ୍ଷେତ୍ରରେ ଗୁରୁତ୍ୱ ସହକାରେ ସାମାଜିକ ସ୍ତରରେ ଯଦି ସଚେତନତା, ଆମର ଧର୍ମ ରକ୍ଷା ବ୍ୟବସ୍ଥା ଅଛି, ଅନେକ ଅନେକ ହିନ୍ଦୁ ସଂଗଠନ ଅଛନ୍ତି ଯେଉଁମାନେ କି ସାମାଜିକ ସ୍ତରରେ ଆର ପ୍ରଚାର ପ୍ରସାର କରିକିରି ସାଧାରଣ ଲୋକଟି ପାଖରେ ଯଦି ତଥ୍ୟ ରହିବ, ଇଏ କର୍ତ୍ତବ୍ୟ କେବଳ ହିନ୍ଦୁ ସଂଗଠନ ନୁହଁ। ଦେଖନ୍ତୁ, ସରକାରଙ୍କର ଏଇ ବ୍ୟବସ୍ଥା, ଏଥିପାଇଁ ସ୍ୱତନ୍ତ୍ର ଆଇନ ଅଛି, କିନ୍ତୁ ଆଇନକୁ ଯେହେତୁ ସେମାନେ କାର୍ଯ୍ୟକାରୀ କରିବାକୁ ଚାହୁଁନାହାନ୍ତି, ତାଙ୍କର ଆୟ ବ୍ୟବସ୍ଥା ଭିତରେ ସମ୍ପୃକ୍ତ ରହିଛି, ତେଣୁକରି ସେମାନେ ଏ ପ୍ରସଙ୍ଗକୁ ନେଇକରି ସାରା ଓଡ଼ିଶାରେ ଗୋଟେ ଭିନ୍ନ ମତ ରଖିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଏତେ ସମ୍ବେଦନଶୀଳ ସୁଭାଷିଷ ଆଚାର୍ଯ୍ୟ ହଉ, ଆପଣ ଦୁଷ୍ମନ୍ତ ଆଚାର୍ଯ୍ୟ ହଉ, ସୁଭାଷିଷ ଷଡ଼ଙ୍ଗୀ ହଉ, ଏଇଠି ଆମର ଦୁଇଟି ମଣ୍ଟୁ ଭାଇ ପ୍ରାୟ ଅନେକ ଥର ଛତା ଓଲ୍ଡି ଅଞ୍ଚଳରେ ଯାଇକରି ବହୁତ ଗାଡ଼ିକି ଅଟକେଇଛନ୍ତି, ଅନେକ ବିଶୃଙ୍ଖଳା ହେଇଛି ଏଇ ପରିସ୍ଥିତି ନେଇକରି, କିନ୍ତୁ ପୋଲିସର ସହଯୋଗ ଯେ ଗୋଚାଳନକାରୀଙ୍କ ସହିତ ରହୁଛି, ଯଦି ଏମାନଙ୍କର ପ୍ରୟାସ ଟିକେ ରହେ କିଛି ଦିନେ ଦୁଇ ଦିନ ଭିତରେ ସେ ଲୋକ ସହଯୋଗ କଲେ ପୋଲିସ ସହଯୋଗ ଅଟକିଯିବ। ଅନେକ ସରକାର, ଆଉ ଗୋଟିଏ ଅଳ୍ପ ଟିକେ ଛୋଟିଆ ପ୍ରସଙ୍ଗ କହିବି, ଅନେକ ବ୍ୟବସ୍ଥା, ଧରନ୍ତୁ କୁମ୍ଭୀର ସୁରକ୍ଷା ହଉ, ଅର୍ଲି ବ୍ରିଡ଼ରେ ସୁରକ୍ଷା ହଉ, ଅନେକ ଅନେକ ସମ୍ବେଦନ ପ୍ରସଙ୍ଗରେ ଜୀବ ସୁରକ୍ଷା ନେଇକି ଯେଉଁ ଯେଉଁ ଆଇନ ଅଛି, ଗୋ ସୁରକ୍ଷା ପାଇଁ ଯଦି ସରକାର କହୁଛନ୍ତି ଜନ୍ମରୁ ମୃତ୍ୟୁ ଯାଏ ମୁଁ ମଣିଷ ପାଇଁ ସବୁ ବ୍ୟବସ୍ଥା କରୁଛି ଓଡ଼ିଶା ସରକାର କହୁଛନ୍ତି, ତାହେଲେ ଗୋ ସୁରକ୍ଷା ଗୋଟେ ସାଧାରଣ ଗରିବ ପଟେ ଯେଉଁ ପରିସ୍ଥିତିରେ ପଡ଼ିକି ତା ଗାଈଟା ବିକ୍ରି କରୁଛି, ତା ପାଇଁ ଯଦି କିଛି ପ୍ରୋତ୍ସାହନ ରାଶି ରହନ୍ତା, ଯଦି ସେ ତା ଗାଈଟାକୁ ଯେତେବେଳେ ବିକିବ, ଆମେ ଆଉ ଗାଈକି ସୁରକ୍ଷା ପାଇଁ ଯେଉଁ କଥାଟା କହୁଥିଲେ ଭାଇ ଗୋ ଅଭୟାରଣ୍ୟ କରିବା ବିଷୟରେ, ସେଠି ଆମେ କିଛି ଗୋଶାଳା ହଉ ସେଠିକି ଆମେ ନେଇପାରନ୍ତେ, ତାକୁ କିଛି ମାନେ ଅନୁକମ୍ପା ରାଶି ଆମେ ଦେଇପାରନ୍ତେ, ତାହେଲେ କ'ଣ ହବ, ସେ ଲୋକଟା ସୁରୁଖୁରୁରେ ଆମ ଗାଈଟା ଦେଇପାରନ୍ତେ, ଆମେ ତାର ସୁରକ୍ଷା କି ତା ବ୍ୟବସ୍ଥା ଭିତରେ ଆମେ ତାକୁ ନେଇ ରଖିପାରନ୍ତେ। ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଧନ୍ୟବାଦ ଦେବି ଅର୍ଗସ୍ ନ୍ୟୁଜ୍କୁ। ଯେ କାର୍ଯ୍ୟକ୍ରମ ଯେ ଆମେ କରିଥିଲୁ, ଯେ ସୁଭାଶିଷ ମୁଁ କହି ରଖିବା ପାଇଁ ଚାହେଁ, ସୁଭାଶିଷ ବାବୁ ସେ ଆସିବା ବେଳେ ବାଟରେ ଆକ୍ସିଡେଣ୍ଟ ଶିକାର ହେଇଥିଲେ, ଯେଉଁଥିପାଇଁ ସେ ପହଞ୍ଚି ପାରିନଥିଲେ, ସେ ଏବେ ଆସି ପହଞ୍ଚିଲେ ଆମ ସହିତ। ସୁଭାଶିଷ ବାବୁ, ଆପଣ ଆଗରେ ବସନ୍ତୁ। ଗୋ ଗାଡ଼ି ଅଟକେଇଲେ, ଗୋ ସୁରକ୍ଷା ପାଇଁ କାମ କରୁଛନ୍ତି ଆପଣ, ବା ସେଦିନ ଆପଣଙ୍କ ନଜରରେ ପଡ଼ିଥିଲା, ଆପଣ ଗାଡ଼ି ଅଟକେଇଥିଲେ, କିନ୍ତୁ ଆପଣଙ୍କ ନାଁରେ ମିଛ ମୋକଦ୍ଦମା ହେଲା, ମିଛ ମାମଲା ହେଲା, ଆପଣ ଜେଲ୍ରେ ପୋଲିସରେ ଭର୍ତ୍ତି କଲା। ପୋଲିସ ଯାହା ପୋଲିସର ଯାହା କାମ, ସେ ପୋଲିସରେ କାମ କରୁନାହିଁ, ବରଂ ଆକ୍ରୋଶ ରଖିକି ଆପଣଙ୍କୁ ହଇରାଣ କଲା। ଠିଆ କୁହନ୍ତୁ, ଦେଖନ୍ତୁ, ମୂଳ କଥା ହେଲା ଗୋରୁ ଗାଡ଼ି ଅଟକେଇବା, ଆମକୁ ପ୍ରଶାସନକୁ ସହଯୋଗ କରିବା ହେଉଛି ଆମର କର୍ତ୍ତବ୍ୟ। ପ୍ରଥମେ ଯେତେବେଳେ ମୁଁ ଖବର ପାଇଲି, ମୁଁ ପୋଲିସ ପାଖକୁ ଆଗ ଯାଇଥିଲି। କିଏ ବି ଭାବୁଥିବେ ଯଦି ମୁଁ କେଉଁଠି ମୁଁ ଏକୁଟିଆ ଯାଇକରି ଆଗ ପୋଲିସକୁ ଜଣାଇଲି। ପୋଲିସଙ୍କର ଜଣେ ହୋମଗାର୍ଡ ମୋ ସାଙ୍ଗରେ, ଗଦାଧର ଯିଏକି ଅଛନ୍ତି, ଗଦାଧର ଭାଇ, ତାଙ୍କୁ ମୁଁ ସାଙ୍ଗରେ ନେଇକରି ଗଲି, ଏବଂ ଯେହେତୁ ଆମେ ଦୁଇ ଜଣ ଥିଲୁ, ତାଙ୍କୁ ଅଟକେଇବା ପରେ ତାଙ୍କ ଉପସ୍ଥିତିରେ ଗାଡ଼ିକି ଜିମା ଦେଇକରି ମୁଁ ଆସିଲି ଥାନାକୁ ପୁନର୍ବାର ଡାକିବା ପାଇଁ, ଯେ ଆପଣଙ୍କର ଅଫିସର ଜଣେ କିଏ ଚାଲନ୍ତୁ ମୋ ସାଙ୍ଗରେ। ତ ଥାନାକୁ ଆସିଲା ପରେ 20 ମିନିଟର ଲାଇଭ୍ ମୁଁ କରିଛି, ଏବଂ ସେ ଲାଇଭ୍ଟି ଯେହେତୁ ମୋର ବ୍ୟାଟେରୀରେ ମୋବାଇଲରେ ଚାର୍ଜ ନଥିଲା,
ସେଇଟା କାରଣବଶତଃ ମୁଁ ସେଭ୍ କରିନାହିଁ ବା ଡିଲିଟ୍ ହେଇଯାଇଛି ବା ସେଇଟା ମୋ ଆଇ ଡି ବି ବ୍ଲକ୍ ହେଇଛି ସେଇଟା ବି ଆଣି ରଖନ୍ତୁ କାରଣ ଟୋଟାଲ ମୋବାଇଲରୁ ମୋର ପୋଲିସ ସମ୍ପୂର୍ଣ୍ଣ ଡାଟା ରେଡି କରିଛନ୍ତି ତାମାନେ ଆପଣ ଲାଇଭ୍ କଲେ ବୋଲି ମହଙ୍ଗା ବଲା ନିଶ୍ଚିତ ତାଙ୍କ କନଷ୍ଟେବଳ କହୁଥିଲେ ବୈଲୋଚନ ବଳ ଯିଏ କନଷ୍ଟେବଳ ଥିଲେ ସେ ଡାଇରେକ୍ଟ କହୁଛନ୍ତି ଆଜ୍ଞା ସାର୍ ମୋତେ ତାହେଲେ ଛାତିରେ ଗୋଇଠା ମାରିଲେ ତାଙ୍କ କନଷ୍ଟେବଳ ତାଙ୍କୁ ଅଟକଉଛନ୍ତି ମୁଁ ଧନ୍ୟବାଦ ଦେବି କନଷ୍ଟେବଳ ବୈଲୋଚନ ବଳକୁ ମୋ ଛାତିରେ ଗୋଇଠା ମାରିଲା ବେଳେ କନଷ୍ଟେବଳ କହି ଆଜ୍ଞା ସାର୍ ଲାଇଭ୍ ଦେଖୁଛନ୍ତି ହେଲେ ଲୋକ ସେ ସେତେବେଳେ ଭାବିଛନ୍ତି ମୋର ଲାଇଭ୍ ଚାଲିଛି ବୋଲି ତାଙ୍କୁ ଧନ୍ୟବାଦ ଦେବି ସେ କନଷ୍ଟେବଳକୁ କିନ୍ତୁ ଆଇଆଇସି ସିଧାସଳଖ ଆସିଲେ ଆକ୍ରମଣ କଲେ ନିଶ୍ଚିତ ବଟି ଏଠି ଚାନ୍ଦା ସେ ନଉଛନ୍ତି ଆଇଆଇସି ଚାନ୍ଦା ନଉଛନ୍ତି ଯଦି ଚାନ୍ଦା ନଉନାହାନ୍ତି ମୁଁ ଆପଣଙ୍କୁ କହିଲି କନିକା ଆଇଆଇସିଙ୍କୁ ଧନ୍ୟବାଦ ସିଏ ଯୋଉ ଗୋରୁ ଗାଡ଼ିକି ଧରିଲେ ତାଙ୍କର ଯିଏ ଯିଏ ଗୋରୁ ଚାଳନ କରୁଥିଲେ ସିଏ ଗଲେ ଜେଲକୁ ଏବଂ ଯୋଉ ଗାଡ଼ି ନମ୍ବର ଯୋଉଦିନ ଆମେ ଦେଇଛୁ ସେଇ ଗାଡ଼ିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ଧରିଲା ପରେ ସେଇ ଗାଡ଼ିର ଯୋଉ ଗୋରୁ ଚାଳନ ଯିଏ କରୁଥିଲେ ସେ କାହିଁକି ଜେଲ୍ ଗଲେନି ଏଇଟା ଆପଣଙ୍କ ସାମ୍ନାରେ ଗୋଟେ କଥା ଯେ କନିକାର ଆଇଆଇସିଙ୍କ ପାଖରେ ଗୋଟାଏ ରହିଲୁ ଆଉ ଆଳିଆଇସିଙ୍କ ପାଖରେ ଯୋଉ ଗାଡ଼ିକି ଆପଣ ଧରିଥିଲେ ଆଜ୍ଞା ସେ ଗାଡ଼ିର ମାଲିକ କିଏ ଥିଲେ ମାଲିକ ସରଫରାଜ ଖାନ ଆପଣ ଦେଖିଥିଲେ ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହେଇଛି ମୁଁ ଜାଣିନଥିଲି ସେଥିରେ ନମ୍ବର ଦେଇଦେଇକି ଗଲି ନା ତେଣୁ ଏଠି ସମ୍ପୂର୍ଣ୍ଣ ଭିଜୁଆଲ ବି ଦିଆଯାଇଛି ଆପଣ ସେ ଭିଜୁଆଲ ବି ଦେଖିବେ କୌଣସି ଭାବରେ ତାଙ୍କୁ ଅସତ ବ୍ୟବହାର ନାହିଁ କିଛି ନାହିଁ ଯାହା ହେଇଛି ଏଠି ଆପଣଙ୍କ ନାଁରେ ପୋଲିସ କ'ଣ ପାଲଟା ଅଭିଯୋଗ କଲା ପାଲଟା ଅଭିଯୋଗ ବଡ଼ ଦୁର୍ଭାଗ୍ୟର କଥା ଯେ ଆମେ ଧରାଗଲୁ ମାନେ ମୁଁ ଗଲି ଯେତେବେଳେ ଥାନାକୁ ଧରାଗଲୁ ଏଇଥିପାଇଁ କହୁଛି ଆମେ ଚୋର ହେଇଯାଇଛୁ ଆଜି କ୍ଷମା କରିବେ ଆମେ ଯେତେବେଳେ ଥାନାକୁ ଗଲୁ ସେତେବେଳେ ରାତି ପ୍ରାୟ 12:30 ହବ କିନ୍ତୁ ଆମ ନାଁରେ ଯିଏ ଅଭିଯୋଗ କରୁଛି ଆପଣଙ୍କର ସାମ୍ବାଦିକ ଭାଇମାନେ ଥିଲେ ସିଏ ତା ପରଦିନ 10:30 ଆଉ ସବୁଠୁ ବଡ଼ କଥା ହେଲା ଯେ ଅଭିଯୋଗକାରୀ ଯେଉଁ ଅଭିଯୋଗ ଦେଇଛନ୍ତି ଯେଉଁ ଏଫଆଇଆର୍ରେ ତାଙ୍କୁ କ'ଣ ଆମେ ଆଧାର କାର୍ଡ଼ ଦେଖି ଚୋରି କରୁଥିଲୁ ମୋ ବାପାଙ୍କ ନାଁ ସମ ତିନି ଜଣଙ୍କର କାହା ଘର କେଉଁଠି ସିଏ କେମିତି ଜାଣିଲେ ଆଚ୍ଛା ସେ ଅଭିଯୋଗକାରୀ କିଏ ଅଭିଯୋଗକାରୀ ଅଛନ୍ତି କଲାମ ଗୋଟେ ନାଁ ଅଛି କଲାମ ବୋଲି ଆଚ୍ଛା ଏସ୍ କେ କଲାମ ନାଁଟା ଅଛି ମାନେ ଇଏ ଗୋଟେ ପ୍ଲାଣ୍ଟେଡ୍ ଅଭିଯୋଗ ପ୍ଲାଣ୍ଟେଡ୍ ନୁହଁ ଆକୁ ବିଧାୟକ ପ୍ରତାପ ଦେବେ ଆମ ନାଁରେ କେସ୍ କରିବା ପାଇଁ ତାଙ୍କୁ 30,000 ଦେଇଛନ୍ତି ବୋଲି ପରୋକ୍ଷରେ ଆମେ ସୂଚନା ପାଉଛୁ ଆଚ୍ଛା ସେ ତାଙ୍କୁ ଦେଇକିରି ଆମ ନାଁରେ କରେଇଛନ୍ତି ଯୋଉ ଲୋକର ଥାନା ପାଖରୁ ଆଉ ଗୋଟେ କଥା ସେ ଅଭିଯୋଗ ଲେଖା ହେଇଛି ଯେ ମେଡିକାଲକୁ ମୁଁ ଯାଉଥିଲି ଆରେ ଭାଇ ମେଡିକାଲଟା ହଉଛି ଥାନା ପାଖରୁ ମାତ୍ର 200 meters ତମେ ଯଦି ଆମେ ଚୋରି କରି ନେଇଗଲୁ ତମେ ମେଡିକାଲରୁ କ'ଣ ଥାନା ଯାଇପାରିଲନି ଥାନାରେ 200 meters ନା ତ ଆମେ ଯେହେତୁ ଆମେ ଯଦି ଚୋରି କରୁଛନ୍ତି ଥାନାରେ ପହଞ୍ଚୁ ତ ଆପଣଙ୍କର ଯିଏ ଆମ ଯାହାର ଚୋରି ହେଲା ସିଏ କ'ଣ 200 meters ଥାନାକୁ ଯାଇପାରିଲା ତା ମାନେ ଏଠି ସକାଳୁ ତାଙ୍କୁ ଡାକିକିରି ଆମ ନାଁରେ କେସ୍ଟାକୁ କରିବା ପାଇଁ ତାଙ୍କୁ 300 ଦିଆହେଇଛି ଏ କଥା ବି ଆପଣ ମନେ ରଖୁ ଆଚ୍ଛା ଆଜ୍ଞା ଆଜ୍ଞା ଆଜି ଆମେ ମହାପଞ୍ଚାୟତର ସ୍ଲୋଗ୍ ରଖିଛୁ ଯେ ଗୋ ଚାଲାଣ ଷଡ଼ଯନ୍ତ୍ର ଇଏ ଆପଣ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି ଅନେକ ଲୋକ ସୁଭାଷିଷ ଅନେକ ଏମିତି ସୁଭାଷିଷ ଅଛନ୍ତି ଯେଉଁମାନେ ଗୋରୁ ଗାଡ଼ି ଅଟକେଇଲା ବେଳେ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି କେବଳ ଏତିକି ନୁହେଁ ବାବୁଲି ମହାରଣା ମୋ ବଡ଼ ଭାଇ ବସିଛନ୍ତି ଏଠି ସେ ଗୁଳି ବି ଥରେ ନୁହଁ 2 times ଖାଇଛନ୍ତି ତେଣୁ ଏଠି କେନ୍ଦ୍ରାପଡ଼ାରେ ଆଗାମୀ ଦିନରେ ଯୋଉଠି ଗୋ ଚାଲାଣ ହବ ତା ପାଇଁ ଦରକାର ପଡ଼ିଲେ ଜୀବନ ବି ଯାଇପାରେ କିନ୍ତୁ ଆମେ ଆକୁ ଲଢ଼ିବୁ ଆଉ ଦ୍ୱିତୀୟ କଥା ହେଲା ଯେ ପର୍ଯ୍ୟନ୍ତ ଗୋ ଚାଲାଣ ବନ୍ଦ ନେଇଛି ଆଉ ଯୋଉ ପୋଲିସ ଯିଏ ବି ଏଠି କହୁଛନ୍ତି ଛିନ୍ତା ହେଉଛି ଚୋରି କରୁଛନ୍ତି ଆପଣ ସିସିଟିଭି ଲଗାଉନାହାନ୍ତି ଆପଣଙ୍କ ପାଖରେ ପଇସା ନାହିଁ କି ସରକାର ଏତେ ପଇସା ଖର୍ଚ୍ଚ କରିଦେଉଛନ୍ତି ଆପଣ ଯୋଉ ଚୋରି ହେଉଛି ଯାହା ବି ହେଉଛି ଆପଣ ସିସିଟିଭି ଲଗାଉନାହାନ୍ତି ଆପଣଙ୍କ ନାଁରେ ମିଛ ମାମଲା ଦେଲେ ଚୋରି ମାମଲା ମିଛ 394 ବଡ଼ ଆଶ୍ଚର୍ଯ୍ୟ ମୁଁ ଜେଲ୍ ଗଲା ପରେ ମୁଁ ଜାଣିଛି ମୋର 394 ଲାଗିଛି କିନ୍ତୁ ମୁଁ ତାକୁ ଯେତେବେଳେ ଆପଣ ଦେଖିଥିବେ ସେ ଅଭିଯୋଗର ଭିଡ଼ିଓ ବି ଅଛି ମୁଁ ସେ ଭିଡ଼ିଓରେ ତାଙ୍କୁ ଭଦ୍ରାମୀ ସହକାରେ କହୁଛି ଆଜ୍ଞା ସାର୍ ବୁଝୁନାହାନ୍ତି ସେ ମୁଁ ତାଙ୍କୁ ବି ଏବେ ଏକଥା ବି କହିଛି ହୋମଗାର୍ଡକୁ ଆପଣ ଫୁଲମାଳ ଦେଇକି ଫୁଲ ତୋଡ଼ା ଦେଇକି ତାଙ୍କୁ ସମ୍ମାନ କରିବେ କାହିଁକି କହୁଥିଲି ସେଠି ମୁଁ ତେଣୁ ଏଠି ଲୋକ ଜାଣିବା ଦରକାର ଏ ଏରିଆ ଭିତରେ ଏଠି ସମସ୍ତେ ଜାଣିଛନ୍ତି ଗୋରୁ ଚାଲାଣ ହେଉଛି ଏବେ ବି ହେଉଛି ଆଉ ଆଉ ଗୋଟେ ସବୁଠାରୁ ଧନ୍ୟବାଦ ଦେବି ଯେ ମାଣିକପାଟଣାରେ ଗୋ ଚାଲାଣଟା ବନ୍ଦ ହେଇଛି କାହିଁକିନା ସେ ଯେଉଁ ନଦୀ ପଟରେ ଆପଣ ଆପଣଙ୍କ ଚ୍ୟାନେଲରେ କହିଥିଲି ସେ ନଦୀ ପଟରେ ସେ ଘାଟିଆ କହିଲା କହିଲା ଆଜ୍ଞା ମୁଁ ଆଉ ଗୋରୁ ଚାଲାଣ ଏଠି ଗୋରୁ ଗାଡ଼ିକି ପାସ୍ କରିଦେବିନି ଆଚ୍ଛା ଯେଉଁ ଆପଣଙ୍କର ଗୋରୁ ନେଉଥିଲା ଯେଉଁ ନଦୀ ବାଟେ ଡଙ୍ଗା ବାଟେ କେଉଁ ଜାଗାରେ ସେଇଟା ମାଣିକପାଟଣା ଆମର ଆଳିରେ ଆଚ୍ଛା ଏବଂ ଆଗାମୀ ଦିନରେ ଯେଉଁଠି ଦରକାର ପଡ଼ିବ ସେ ଜାଗାରେ ବାବୁଲି ମହାରଣାଙ୍କ ନେତୃତ୍ୱରେ ଯୋଉଠି ଯାହାର ଯୋଉଠି ଗୋ ଚାଳକ ଅଛି ମୁଁ ଏବେ ଏଭଳି ବି କହିଛି ଯେ ଆପଣ ନମ୍ବର ରଖନ୍ତୁ ଫୋନ କରିବେ ଆମେ ଯାଇ ପହଞ୍ଚିବୁ ଆଉ ଇଏ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଏସ୍ପିଙ୍କ ତରଫରୁ ଆମକୁ ଆସିବା ଦରକାର ଆମେ ଆପଣଙ୍କୁ ସହଯୋଗ କରିବୁ ଯଦି 394 ଆପଣ ଆମ ନାଁ ଲଗେଇ ପାରୁଛନ୍ତି କାହିଁକି ଯିଏ ଚୋରି କରୁଛି ଗୋରୁ ଚାଲାଣ ତ ବେଆଇନି ଆପଣ କହୁଛନ୍ତି ତା ନାଁ କାହିଁ 394 ନିଶ୍ଚିତ ଭାବରେ ସେଇ କଥା ଆମେ ପଚାରିବୁ ଆଉ ଯେ ଲୋକମାନେ ଯେଉଁମାନେ କହିନାହାନ୍ତି ଟିକେ କହିବା ପାଇଁ ଚାହୁଁଛନ୍ତି କିଏ ହଁ କୁହନ୍ତୁ ମୁଁ କହିବା ପାଇଁ ଏତିକି ଚାହୁଁଛି ଯେ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବର୍ତ୍ତମାନ ସରକାର ଚାଲିଛି ବା ଯେଉଁ ପ୍ରଶାସନ ଚାଲିଛି ଇଏ ସାଂଘାତିକ ଭାବରେ ମାନେ ଆକ୍ରୋଶର ଶିକାର କରୁଛନ୍ତି ଯେଉଁ ଆମର ସମାଜସେବୀ ବା ଯେକୌଣସି ଗୋଟେ କାର୍ଯ୍ୟକ୍ରମକୁ ବିରୋଧ କଲେ କୌଣସି ଦୁର୍ନୀତିକୁ ବିରୋଧ କଲେ ସେମାନଙ୍କୁ ସେମାନେ ଆକ୍ରୋଶମୂଳକ ଭାବରେ ଏ ସୁଭାଷିଷଙ୍କ ଭଳି ଭିତରେ ପୁରଉଛନ୍ତି ଆଜ୍ଞା କିନ୍ତୁ ତା'ର ଗୋଟେ ସବୁଠାରୁ ବଡ଼ କଥା ମୁଁ କହିବି ଆଉ ଗୋଟେ ଦିଗକୁ ଯେ
ଯେତେବେଳେ ସୁଭାଶିଷ ଭାଇ ଆମର ଯାଇଥିଲେ ଜେଲ୍ ଯାଇଥିଲେ ତାର କିଛିଦିନ ପୂର୍ବରୁ ଆଳି ଇସ୍ୟୁ ନେଇକରି ଆପଣଙ୍କ ଅର୍ଗସ୍ ଚ୍ୟାନେଲରେ ମଧ୍ୟ ସେ ବସିଥିଲେ ଏବଂ ସେଠି ମଧ୍ୟ ସେଠି ଆଳି ମେଡ଼ିକାଲର ବିଭିନ୍ନ ଯେଉଁ ଦୁର୍ନୀତି ଭଲମନ୍ଦ ତାକୁ ମଧ୍ୟ ପର୍ଦ୍ଦାଫାଶ କରିଥିଲେ ତା ସିଏ ବି ମଧ୍ୟ ଗୋଟେ ଆକ୍ରୋଶ ରହିଲା ତେଣୁ ଦୁର୍ନୀତି ବିରୁଦ୍ଧରେ ଗଲା ମାନେ ଆପଣ ତାଙ୍କ ଗଞ୍ଜାରେ ଫସିଲେ ଘର ଉଠାଇଲେ ମିଛ ମାମଲା ହେବ କିନ୍ତୁ ଏ ଉଦାହରଣ ଅନେକ ଉଦାହରଣ ଅଛି କିନ୍ତୁ ବଡ଼ ଦୁଃଖର ବିଷୟ ଆମେ ଯେଉଁ ସୁଭାଶିଷ ଭାଇ ଗଲା ପରେ ବହୁତ ଲୋକଙ୍କର ଫୋନ୍ ଆସିଛି ଆରେ ତୁ କ'ଣ କରୁଛ ବେଲ୍ କେଉଁଦିନ ହେବ ସେ ବଜରଙ୍ଗ ଦଳବାଲା କ'ଣ କରୁଛନ୍ତି ସତରେ ଯେମିତି ମୋତେ ସେତେବେଳେ ଖରାପ ଲାଗେ ଯେ ଧର୍ମରକ୍ଷା ସେନା ହେଉ ବା ବିଶ୍ୱନ ପରିଷଦ ହେଉ ବା ବଜରଙ୍ଗ ଦଳ ଯେମିତି ହିନ୍ଦୁକୁ ରକ୍ଷା କରିବା ପାଇଁ ଠିକା ନେଇଛି ଆଚ୍ଛା ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ କେବଳ ରାଜନୈତିକ ପଶାପାଲି ଭିତରେ ଗୋଟିଏ ହେବେ ତାମାନେ ସମସ୍ତଙ୍କ ଦାୟିତ୍ୱ ଅଛି ବୋଲି ଆପଣ କହୁଛନ୍ତି ଆଜ୍ଞା ସମସ୍ତଙ୍କର ଦାୟିତ୍ୱ ଅଛି ସମସ୍ତେ ସଚେତନ ଆମେ ସାରିବା ସୁଭାଶିଷ ବାବୁ ଯେହେତୁ ଆପଣ ଶେଷରେ ଆସିଲେ ଏ ଯେଉଁ ରୁଟ୍ କଥା କୁହାଯାଉଛି ଆପଣ ତ ପୁରା ସେଦିନ ତ ଅଟକେଇଥିଲେ ଗାଡ଼ି କୁହାଯାଉଛି ଯେ ଇଏ ଭଦ୍ରକ ବାଲେଶ୍ୱର ଦେଇକି କେନ୍ଦ୍ରାପଡ଼ା ରୁଟ୍ରୁ ଯାଉଛି ବାଂଲାଦେଶ ଆଉ ଏଥିରେ ଏତିକି କହିବି ଯେ ଇଏ ଏଇଟା ସବୁ ନଦୀ ନଦୀ ବନ୍ଧ ଯେଉଁଠି ଅଛି ଆମର ଯେଉଁଟା ସରକାର ତ ଏବେ ବନ୍ଧ ଯୋଜନା କରିଦେଇଛନ୍ତି ସବୁବେଳେ ତ ବନ୍ଧ ହେଇଗଲା ସବୁବେଳେ ତ ଗାଡ଼ି ଯାଉଛି ତ ତେଣୁ ଯେଉଁଠି ବି ବନ୍ଧ ଅଛି ସେ ଜାଗାରେ ଆଗ ପ୍ରଥମେ ସିସିଟିଭି ଆପଣ ଲଗାନ୍ତୁ ସେ ବାଟରେ କେଉଁ ଗାଡ଼ି ଯାଉଛି ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେଉଁ ଗାଡ଼ିଟିକୁ ମୁଁ ଧରିଥିଲି ସେ ଗାଡ଼ିର ପୁରା 6 ଫୁଟର ଡାଲା କଭର ହେଇକି ରହିଥିଲା ତ ଏଠି ଗୋଟେ ସରକାର ଗୋଟେ ନିୟମ ଆଣିବା ଦରକାର ଯେ 6 ଫୁଟର ଡାଲା କେଉଁ ଗାଡ଼ିରେ ଲାଗିବ ଆପଣ ନର୍ମାଲ ଯେଉଁଟା ଆପଣଙ୍କର ଉଡ୍ସ ଯେଉଁଟା ସରକାରଙ୍କର ସରକାରୀ ଜିନିଷ ଯାଉଛି ବା ଯେଉଁଟା ସାଧାରଣ ଲୋକଙ୍କ ଜିନିଷ ଯାଉଛି ସେଥିରେ 6 ଫୁଟର ଡାଲା ଲାଗିବାର କୌଣସି ଆବଶ୍ୟକତା ନାହିଁ ଆପଣ ଯେତେବେଳେ ଗୋରୁ ଚାଳନା କରୁଛନ୍ତି କେବଳ ସେଇଥିପାଇଁ ହିଁ ଏ ଯେଉଁ 6 ଫୁଟର ଡାଲା ଲାଗୁଛି ଦ୍ୱିତୀୟ କଥା ହେଲା ଭାଇ କହିଲେ ସବୁ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ଭଲ କଥା ଆପଣ କହିଲେ ଏଠି ମୂଳ କଥା ହେଉଛି ଯେ ସରକାର ପ୍ରତି ପଞ୍ଚାୟତରେ ପାର୍କ କରୁଛନ୍ତି ସରକାର ଏଠି ପ୍ରତି ପଞ୍ଚାୟତରେ କାହିଁକି ଗୋଶାଳା କରୁନାହାନ୍ତି ଇଏ କଥା ମଧ୍ୟ ସେଇ ସଜେସନ ଦେଉଥିଲେ ମୁଁ କହୁଛି ଗୋଶାଳା କରିବା ଦରକାର ଦ୍ୱିତୀୟ କଥା ହେଲା ଆପଣ ଯେମିତି ଗୋଟେ ପେନ୍ସନ୍ କରୁଛନ୍ତି ତ ସେମିତି ଯେଉଁ ଲୋକ ଗାଈ ବିକି ଦେଉଛି ଆଜି ବି ମୁଁ ଆପଣଙ୍କ ସାମ୍ନାରେ କହୁଛି ଯେ ଯେଉଁ ଲୋକ ଗାଈ ବିକି ଦେଉଛି ଗାଈ ରଖିଛନ୍ତି ସେ ଲୋକ କେବେ ବି କହୁନି ଯେ ମୋ ଗାଈଟାକୁ ନେଇ କାଟିକି ମାରିଦିଅ ବୋଲି ତ ଆପଣ ଯିଏ ବି କିଣୁଛି ଆପଣ ଦେଖିକି ଆଶ୍ଚର୍ଯ୍ୟ ଦେବେ କାହିଁକି ଏବେ ନା ଯେଉଁ ଲୋକ କନିକା ଲୋକ ବେଲ୍ ହେଇକି ଆସିଲା ଯେଉଁ ମୋ ସାଙ୍ଗରେ ଯେ ଥିଲା ସେ ଲେଖିକି ଦେଇଛି ଆଜ୍ଞା ପାଳିଆକୁ ନେଇଛୁ ତ ତମେ ପାଳିଆକୁ ନେଇଛ ରାତି କାହିଁ ପଠାଉଛୁ ସେଠିକି ତାକୁ ଚାଲାଣ କରୁଛ ତ ତେଣୁ ଆପଣ ପାଳିଆକୁ ନେଇଛନ୍ତି ପାଳିବେ ସରକାର ଗୋଟେ କରନ୍ତୁ ଯେ ଯୋଉ ମୁସଲମାନ ଲୋକ ତାଙ୍କର ବେଲ୍ ଅର୍ଡର ତାଙ୍କର ଅଛି ଆପଣ ଦେଖିବେ ଯୋଉ ଲୋକ ଗୋରୁ ଚାଲାଣରେ ବେଆଇନ ଗୋରୁ ଚାଲାଣରେ ବେଲ୍ ହଉଛି ତାର ଲେଖା ହଉଛି ଆଜ୍ଞା ମୁଁ ପାଳିଆକୁ ନେଉଥିଲି ବୋଲି ଗୋରୁ ଗାଡି ଯେତେବେଳେ ଗୋଟେ ଆପଣ ଦେଖିଥିବେ ନିକଟରେ କିଛି ମୁସଲମାନ ଭାଇମାନେ ଆସିକିରି କହିଛନ୍ତି ଯେ ଗୋରୁ ଚାଳନାକୁ ଅବାଧ ଭାବରେ ମାନେ ତାକୁ ପରିଚାଳନା କରିବା ପାଇଁ ସେମାନେ ଗୋଟେ ଚିଠି ଦେଇଛନ୍ତି ମାନେ ଦରଖାସ୍ତ ଦେଇଛନ୍ତି କାହାକୁ ଦେଇଛନ୍ତି ସରକାରଙ୍କୁ ଦେଇଛନ୍ତି ତ ତେଣୁ ଇଏ ଗୋରୁ ଚାଳନ ଭିତରେ ଗୋରୁଙ୍କୁ ଆପଣ ଦେଖିଥିବେ ନେପାଳରୁ ଯେତେବେଳେ କଟା ହେଇକିରି ଗୋରୁଙ୍କ ପେଟରେ ନିଶା ଆସୁଥିଲା ତେଣୁ ଇଏ ଗୋରୁ ଗାଡ଼ି ଭିତରେ ନିଶା ଯାଉନଥିବ କାହିଁକି ଇଏ ଯୋଉଟା NDPC କେସ୍ରେ ଆପଣ ପୁରଉଛନ୍ତି ତେଣୁ ଇଏ କେବଳ ଗୋରୁଙ୍କୁ ମାଧ୍ୟମ କରିକିରି ଆମ ମାଆକୁ ମାଧ୍ୟମ କରିକିରି ଆ ଭିତରେ ନାନାଦି ପ୍ରକାର ଦୁର୍ନୀତି ମାନେ ନିଶା ଏ ସବୁ ଯୋଉ ହିରୋଇନ ଡ୍ରଗ୍ସ ଏ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ତେଣୁ ଆପଣ ପ୍ରଥମେ ଗୋରୁ ଚାଲାଣକୁ ବନ୍ଦ କରନ୍ତୁ ଯେଉଁ ଲୋକ ଗୋରୁ କିଣୁଛି କି ଯାହା ବି କରୁଛି ତାକୁ ସ୍ପଷ୍ଟ ଭାବରେ କୁହନ୍ତୁ ତୁ ଗୋରୁ କିଣୁଛୁ ତୁ ଗୋରୁ ରଖିବୁ ଆଚ୍ଛା ସେ ଯୋଉ ଲୋକ ବି ହଉ ସେ ମୁସଲିମ ହଉ ହିନ୍ଦୁ ହଉ ଯିଏ ବି ହଉ ଚିନ୍ନୁ ବାବୁ ଆପଣଙ୍କ ଲାଷ୍ଟ କମେଣ୍ଟ ଆମେ ସାରିବା କାର୍ଯ୍ୟକ୍ରମକୁ ଯେ ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛାଚାରୀ ହେଇଯାଇଛି ବେଶୀ ଅହଙ୍କାର ହେଇଯାଇଛି ତା ପାଇଁ 2 ପ୍ରମୁଖ ରାଷ୍ଟ୍ରୀୟ ରାଜନୈତିକ ଦଳ ଦାୟୀ ଆଚ୍ଛା ଆଚ୍ଛା ଏବଂ ଏଇ 2 ରାଜନୈତିକ ରାଷ୍ଟ୍ରୀୟ ଦଳଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି ଅହଙ୍କାର ହେଉଛି କ'ଣ ହେଇଛି ସେ ବିଷୟବସ୍ତୁ ଆଲୋଚନା ନାହିଁ ଆମର ମଧ୍ୟ ମୁଁ ମଧ୍ୟ ସେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଆମେ 2 ରାଷ୍ଟ୍ରୀୟ ରାଜନୈତିକ ଦଳ ଆଜି ଦାୟୀ ନାହିଁ ଆପଣ ଲାଷ୍ଟ କାଲି କମେଣ୍ଟ କରନ୍ତୁ ଯେ ଏ ଲାଇନ୍କୁ ରକ୍ଷା କରି ହେବ ନା ନାହିଁ ଯେଉଁ ନିଶ୍ଚିତ ଭାବେ ରକ୍ଷା 1 ସଚେତନତା 2 ହେଉଛି ଆମେ ଯଦି ସଚେତନତା କରିବା ଆଉ ଚାଲାଣ ହେଇପାରିବନି ଏବଂ ଯାହା ବାବୁଲବାବୁ କହିଲେ ବାବୁଲବାବୁ କହିଲେ ଶୁଣନ୍ତୁ ବହୁ ଆଇନ ଅଛି କିଛି ଆକ୍ସନ ନାହିଁ ଏବଂ ସରକାର ହେଉ ବା ଯଦି କେହି ସହୃଦୟ ବ୍ୟକ୍ତି ହୁଅନ୍ତୁ ସେ ମଧ୍ୟ ପ୍ରତି ପଞ୍ଚାୟତ ବା ପ୍ରତି ବ୍ଲକରେ ହୁଅନ୍ତୁ ଯଦି ଗୋଶାଳା କରିବେ ଏବଂ ଗୋ ଟ୍ରିଟମେଣ୍ଟ ଏମାନେ ବହୁତ ଜାଗାରେ ଧର୍ମରକ୍ଷା ବାଲା ଗୋ ଟ୍ରିଟମେଣ୍ଟ କରୁଛନ୍ତି ବିଭିନ୍ନ ଜାଗାରେ ଯାଇ ତାଙ୍କୁ ମଧ୍ୟ ଧନ୍ୟବାଦ କିନ୍ତୁ ଗୋଶାଳା ପାଇଁ ରଖିବାକୁ ରହିଲେ ଗୋଶାଳା ବା ଗୋ ଯେଉଁ ଆପଣଙ୍କର କହୁଥିଲେ ଅଭୟାରଣ୍ୟ କଲେ ଆମେ ସେଠି ଗୋରୁକୁ ଟ୍ରିଟମେଣ୍ଟ କରିବା ଗୋରୁ ଯଦି ମାଆ ବୋଲି ଭାବୁଛନ୍ତି ବିକିବା କାହିଁକି
ଆମେ ବିକୁଛୁ। ନିଶ୍ଚିତ ଭାବରେ ଆମେ ସାରିବା କାର୍ଯ୍ୟକ୍ରମକୁ ସାରିବା ମା ପଞ୍ଚାୟତକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ଇଏ କେବଳ କେନ୍ଦ୍ରାପଡ଼ା ନୁହେଁ, ଇଏ କେବଳ ତୁଳସୀ କ୍ଷେତ୍ର ନୁହେଁ, ତମାମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏମିତି ଅଭିଯୋଗ ଆସୁଛି ଯେ ଗୋଚାଲାଣ ହେଉଛି ଏବଂ ଆ ପଛରେ ମଧ୍ୟ ଗୋଚାଲାଣକାରୀଙ୍କୁ ପୋଲିସ ସୁରକ୍ଷା ଦେଉଛି। କିଛି ଜାଗାରେ ଏମିତି ଏସ୍କର୍ଟ ଗାଡ଼ି ଯାଉଛି, ତାପରେ ଯାଇକି ଗୋଚାଲାଣ ହେଉଛି, ବାଂଲାଦେଶକୁ ଗାଡ଼ି ଯାଉଛି ଏବଂ ପୋଲିସ ସବୁ ଜାଣୁଛି। ଯେହେତୁ ପୋଲିସ ବଟି ନେଉଛି, ଚାନ୍ଦା ନେଉଛି, ତେଣୁ ପୋଲିସ ଚୁପ୍ ରହୁଛି। ଆଉ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଉଛି ସେମାନଙ୍କ ପଛରେ ମଧ୍ୟ ରାଜନୈତିକ ପୃଷ୍ଠପୋଷକ ରହିଛି, ସେଇଥିପାଇଁ ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେଉନାହିଁ। ଆଉ ଯାହାର ଉଦାହରଣ ହେଉଛି, ଯିଏ ସାମ୍ନାକୁ ଆଣିଥିଲେ କେନ୍ଦ୍ରାପଡ଼ାରେ ଏ ମାମଲା, ତାଙ୍କ ବିରୁଦ୍ଧରେ ମାମଲା ହେଲା, ଓଲଟା ମାମଲା ହେଲା, କିନ୍ତୁ ଯିଏ ଅଭିଯୁକ୍ତ ତାଙ୍କ ନାଁରେ ମାମଲା ହେଲା ନାହିଁ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।